नमस्कार जय जगन्नाथ दर्शक बंधु तेब आज आम गहन बहु मान्यगण्य बरेण्य विद्वान विद्वषी पंडित गण उपस्थित अच्छा प्रथम आसतु से मानकर परिचय प्रदान करवा एवं तापरे आमे आरंभ करवा आमर विशेष कार्यक्रम तेरे मोर दक्षिण पार्श्वर उपस्थित अच्छा आमर ज्योतिर्विद वास्तुविद पंडित चित्तरंजन महापात्र महोदय एवं तांकर दक्ष भागरे अच्छा महाशया आमर घरे घरे परिचित आपणकर सिद्धार्थ भक्ति कार्यक्रम करती ज्योतिर्विद प्रज्ञा त्रिपाठी महोदया एवं तांकर दक्षिण पार्श्वरे अच्छा जगन्नाथ संस्कृतिर प्रचारक गवेषक एवं समस्तंकर अति आदरर महाप्रभु पंडित पद्मनाभ त्रिपाठी शर्मा महोदय जय जगन्नाथ। तेबे आमे आज प्रथम आलोचना करिवा गोटे कथा वस्तु जे पंचांग जो रही पंचुकर पंचांग तार प्रथम पादरे आमे आलोचना करिवा जे प्रातः स्नान विधान पंडित महाशय आपण को पचारिबी जे प्रातः स्नान विधान कौन रही किपर रही पंचुक समय किपर ताकू पालन करा आवश्यक जय जगन्नाथ। आमर ये जो प्रातः स्नान विधि अच्छा ये प्रातः स्नान विधि रात्र दुई घड़ी थाइकिरी शज्या त्याग पूर्वक प्रातः स्नान कले सीटा होती देव स्नान सहित समान आज्ञा आज्ञा से आमर कह प्रभात जस्मरे नित्यम दुर्गा दुर्गाक्षर द्वयम आपदम स्तस्य नश्यन्ति तमो सूर्योदय यथा जो मैंने प्रातः काल उठी दुर्गांकर नाम को स्मरण पूर्वक स्नान करती स्नानटा विशेष भाग में हो धर्मशास्त्र आठ प्रकार अच्छी आज्ञा तेणु ये जो आठ प्रकार स्नान मध्य देव स्नान बा दिव्य स्नान प्रातः काल रु जो मैंने स्नान करती ब्रह्म मुहूर्त से मानकर होती शरीर गोटे दैविक शक्ति निश्चित भाव संचारित हम एवं दैविक आराधनापाई निजे प्रफुल्लित रहा सहित दैविक कार्यगुड़िक त्वरान्वित गति चली थाए तेणु से आमर प्रातः कालीन नित्य कर्म सब चले कारण स्नान सर आप जानवे जो हूँ गोटे प्रधान नित्य कर्म आरंभ होला जप तप इत्यादि आमर जो हूँ प्रत्येक दिन उपासना ये उपासनाटी आरंभ हुए प्रथमतः स्नान पूर्वक जो मैंने भगवान सूर्य नारायण को आराधना करी स्वतंत्र भाव टे अर्घ्य दे नमस्कार टे करती शरीर निश्चित भाव उज्ज्वलता रहे एवं होती भगवान सूर्य नारायण कृपाबल अनेक हूँ रोग आमको मुक्ति मिले तेणु प्रातः स्नान जो मैंने करी सूर्य उपासना करती ये रोग होती निवृत्ति गोटे प्रख्यात मार्ग कहले अत्युक्ति हम ना तेज पंडित महाशय मुझे कह आमर समस्त मास मानक पूर्वर कौन शब्द न लगुवा बेले कार्तिक मास पूर्व लगे महाकार्तिक मास तेब ये जो महाकार्तिक मसटी मुख्य दिन रही पंचुक तो ये पांचटी दिन रही पंचुक यह विशेषतः क्यों दिन रू के दिन पर्यंत पालन होता है आपत जहाँ कहले स्नान कथा ब्राह्म मुहूर्त जदि स्नान करुचे तेब आम भितर गोटे दैव भाव सृष्टि होता है से विषय आउ टे विशद भाव में आपड़ कहे जे प्रातः स्नान कर किपर देवनीति इत्यादि कले उत्तम होता है आप पचारे जे ये प्रातः स्नान पर आम देवनीति गुड़े कै देवनीति मान आमर हो उपासना गुड़िक पंचदेव उपासना गणे नारायण रुद्र भास्कर तथा भिन्न भिन्न न करते पंचदेव तेणु ये गणेश गणपति आदि पंचदेवता या भितर तेतरीश कोटी देवता अच्छा कारण यह ही हूँ आम देव मार्गर व्यवस्था पूजन मार्गर व्यवस्था से प्रशस्त समयटी जो प्रातः काल थाए ये महाकार्तिक मास देखिए वृद्ध वृद्धा माने होती विभिन्न स्थान रे खाली श्रीक्षेत्र नुह प्रत्येक तीर्थ मानक स्नान करी तीर्थ स्नान विशेष भाव प्रशस्त महाकार्तिक मास रे तेणु तीर्थर भी बहुत स्नान करा जाए जो मैंने एक आम क्षेत्र में बिंदु सागर से स्नान करती जो मैंने पुरी में रही है विभिन्न पंचतीर्थ अच्छी श्वेत गंगा अच्छा तो आपणकर इंद्रदमन अच्छा महोदधि तो स्नान जदि च प्रशस्त तथा महोदधि स्नान करते स्नान न कले के शांति लगे ना जेहेतु केवल महोदधिटा तीर्थ भितर जाए से तेणु प्रत्येक तीर्थ मान
ये महाकार्तिक मासरे प्रातः समय होती विभिन्न तीर्थ पुष्करिणी आसी पहुँची था तेणु सी मध्य गोटे संयोगीकृत थाए से प्रथम आपत पचारे मत ये केत दिन पर्यंत उपासना जो हुए ये महाकार्तिक व्रतटा हूँ दि प्रकार दि प्रकार कौन आश्विन मास ठारूक व्यक्ति कार्तिक व्रत करती सीटा प्राय लोक जानती कहीं आम आश्विन मास शुक्ल पक्ष एकादशी ठारू जगन्नाथ महाप्रभु स्वतंत्र भाव में राधा दामोदर बेश है महाभाग आम प्रश्न रही कि पंचुक जो रहा यह क्यों दिन ठार क्यों दिन पर्यटन से जो राधा दामोदर उपासना आसला आश्विन ठारू आज्ञा यहाँ आसला होती कार्तिक मास शुक्ल पक्ष दशमी पर्यंत आज्ञा कार्तिक मास शुक्ल पक्ष एकादशी सी हूँ गोटे प्रख्यात दिन जो पंचुकर प्रथम दिन आज्ञा तेणु आम जो पंचुक कथा आलोचना करूचे से पंचुकर प्रथम दिन है एकादशी ठारू पूर्णमी पर्यंत पांच दिन तेणु ये पांच दिन राधा दामोदर उपासना न थाए इठू महाप्रभु पंचदेव उपासना विशेष भाव आसे ताभितर जगन्नाथ महाप्रभु कौन हुए ना हूँ कालटा प्रशस्त हो जाए तेणु ताको हरि उत्थापन एकादशी बोली कहु फेरबी मैडम पाखकू मैडम आपण कौन कहे प्रात स्नान कथा को नहीं प्रातः स्नान जे देखिबा समस्ते बहुत व्यक्ति अच्छा जो मैंने से मैंने मुनि ऋषि मान तो आगे नदी समुद्र रे नदी रे विशेष भाव स्नान कर सूर्य उदय हवा पूर्व स्नान हो जा हाँ ब्रह्म मुहूर्त से एबे भी किसी व्यक्ति अच्छा बहु जन अच्छा आम बहु जन को भी नहीं पार से आज का डेट रे ना कार्तिक ना मार्गशीर ना पौष बार मसरे भी से स्नान करती कि कार्तिक मसरे धर्म मास रहिला शीत टिके टिके पड़ू थाए तो ये जो कार्तिक मास जो रहिला पुण्य मास रहिला आम जिते बड़े ब्रह्म मुहूर्त स्नान करिबा सूर्य उदय पूर्व आम स्नान कले प्रथम कथा हूँ जो मैंने स्नान करिबा कथा स्नान कले आमको थंडा जनित समस्या हेनी आम स्नान कर सारापर आम जेकोसी कार्य करवा स्नान करके रोसे कर गोटे बलय सृष्टि हुए कि रोसे स्नान न करके रोसे कर एक प्रभाव भी से रही तेणु से कार्तिक मासरे जेहेतु धर्म मास रहिला सेथिपाई आमे स्नान करिबा नियति जरूरी करिबा कथा एवं करिबा द्वारा शरीर रोग प्रतिरोधक शक्ति आमको बढ़ी थाए रोग प्रतिरोधक शक्ति आमर बढ़ी थाए एवं से जगह रे आमर मन भितर रो जाग्रत हेथाय गोटे शुभ चिंता आध्यात्मिक चिंता पोराटी पॉजिटिव होइता एवं रोग मध्य हेइन थे आउ गोटे कथा एटी कहिबी जेति आमे जेमती सार कहिले कि उदय सूर्य को आमे जेते बले स्नान करि सर्चंदी स्नान करि सल्ले एवं उदय सूर्य को सब बले जल अर्पण करिया कथा सूर्य उदय जदि आमे जल काहा को अर्पण करिया तो से समय रे उदय सूर्य को जेति आमे दर्शन करले उदय सूर्य को आमे जल अर्पण करले से जगह रे भाग्य रे उदय एवं स्नान सब बेले जदि सूर्य उदय पूर्व आम स्नान कले देव स्नान सहित सामान आम भगवान आशीर्वाद मिली थाए आ गोटे जिनस हूँ स्नान ठू आरंभ कर कथबार्ता खाद्यप सब जिनस यूनिभर्स को बहुत मानी थाए तो यूनिभर्स को सब जिन जाए तो से जगह देखते आम कौट गोटे जगह जाइए स्नान करमको से लगे स्नान बड़ जिन लगी थाए आम स्नान करदे आमको आम आम गोटे फ्री लगी था खुशी लगी था जो पर्यटन स्नान न हो अलग गोटे ओरा मन लगी था दर्शक आप मैडम जान लें कि प्रातः स्नान आपण अत्यंत आवश्यक यह आम भितर गोटे युक्तात्मक शक्ति जागरण करद्वारा आमर मन मन जितेबले एव्री आक्टिविटीज अफ लिविंग क्रिएचर इज कंट्रोल बाय द हार्मोन सिक्रेसन अफ दैट लिविंग क्रिएचर आमर समस्त चेतन शक्ति बा क्रियाधारा हार्मोन द्वारा कंट्रोल होता है जहाँकि गोटे कॉस्मिक एनर्जी द्वारा प्रभावित होते जहाँ को आम कहे विश्वर शक्ति समूह किसी शक्ति मिलता है तेणु जदि आम भितर आमर ओरा आम शक्ति गुड़िक युक्तात्मक थाए तेबे आहुरी युक्तात्मक हो जाए तेबे यही विषय आम आसतु जाणी ज्योतिषीय मतामत कौन रही मेष वृष मिथुन राशि किपरि फलाफल रही पंचुक पचारि बुझा आम ग्रहण अच्छा ज्योतिर्विद महाभाग पंडित जी आपड़ कहे मेष वृष मिथुन राशि कौन रही देखो फलाफल तो गोटे जिनस अलग आम कह फलाफल कहले कौन ना से समय जे कि परिवर्तन ग्रह स्थिति हुए आम कहीपर कौन कर ना ये पंचुक पांच दिन बा कार्तिक मासटी एक पुण्य मास एवं प्रत्येक व्यक्ति विशेष चाहती जे कार्तिक मासरे आम शाकाहारी रही
କିଛି ପୁଣ୍ୟ ଚିନ୍ତାଧାରା ଆଣିବା ମାନସିକ ସ୍ତରରେ, କିଛି ଧର୍ମ କର୍ମ କରିବା, କିଛି ଧର୍ମ କାର୍ଯ୍ୟ କିଛି କରିବା। ତ ସେହି ସମୟରେ ଆପଣ ଖାଲି ଯେ ଭଗବାନ ଜଗନ୍ନାଥଙ୍କର କି ବିଷ୍ଣୁଙ୍କର ଆରାଧନା କରୁ ତା ନୁହେଁ, ସର୍ବଦେବାଦେବୀଙ୍କ ଆରାଧନା ମଧ୍ୟ ଆପଣ କରିପାରିବେ। ତ ସେହି ସମୟରେ ଯେଉଁ ବ୍ୟକ୍ତିବିଶେଷ ମାନେ, ଯେଉଁ ତିନୋଟି ରାଶି ଆପଣ କହିଲେ ମେଷ ବୃଷ ମିଥୁନ, ତ ଏଇ ରାଶିର ବ୍ୟକ୍ତିବିଶେଷ ମାନେ କ'ଣ କଲେ ସୁଫଳ ପ୍ରାପ୍ତ ମିଳିବ, ଦାନ କରିବେ କି ପୂଜା କରିବେ ପାଠ କରିବେ, ପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତିବିଶେଷ ମାନେ। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଧିପତି ଗ୍ରହ ହେଉଛି ମଙ୍ଗଳ। ତ ମଙ୍ଗଳ ଯେହେତୁ ତାଙ୍କର ରାଶ୍ୟାଧିପତି ଏବଂ ମେଷ ରାଶିର ବିଶେଷ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆମେ ଦେଖିବା, ମଙ୍ଗଳ ନିତ୍ୟାନ୍ତ ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରହ ତାଙ୍କ ପାଇଁକି ଅଟେ, ଏବଂ ସେ ସମୟରେ ସେ ତାଙ୍କର ଇଷ୍ଟ ଦେବୀ ତନ୍ତ୍ର ମତ ହେଉଛି ଛିନ୍ନ ଆପଣ ବଗଳାମୁଖୀ। ତ ଆମେ ଦେଖିବା ମଙ୍ଗଳଙ୍କ ଦାନ ସେ ସମୟରେ ସେ କରନ୍ତୁ, ମଙ୍ଗଳଙ୍କ ପୂଜା ଅର୍ଚ୍ଚନା କରନ୍ତୁ ମଙ୍ଗଳ ଗ୍ରହର, ଏବଂ ମଙ୍ଗଳଙ୍କର ଯେଉଁ ଅଧିଷ୍ଠାତା ଦେବୀ ବଗଳାମୁଖୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ତତ୍ସହିତ ଯଦି ପାରିବେ କୌଣସି ଶିବ ମନ୍ଦିରରେ ମଧ୍ୟ ବି ମଙ୍ଗଳଙ୍କର ମନ୍ତ୍ର, ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି ମଙ୍ଗଳଙ୍କର, ଅଙ୍ଗାରକାୟ ଭୂମିପୁତ୍ର ଧୀମେ ତନ୍ନ ଚୌଦୟା, ଏହି ମନ୍ତ୍ରକୁ ପାଠ କରି କ୍ଷୀର କିଛି ବେଲପତ୍ର ଏବଂ ଏସବୁ ସେ ଜିନିଷ ଲାଗି କରାନ୍ତୁ, ଏବଂ ଯଦି ପାରିବେ ମଧ୍ୟ ବି ମଙ୍ଗଳଙ୍କ ଗାୟତ୍ରୀ ମନ୍ତ୍ର ଘରେ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ବଗଳାମୁଖୀଙ୍କର ଆରାଧନା କରନ୍ତୁ। କଲେ କ'ଣ ରହିବ ନା ମେଷ ରାଶିର ବ୍ୟକ୍ତିବିଶେଷ ମାନ ପାଇଁ ଅତ୍ୟଧିକ ଶୁଭଫଳ ପ୍ରାପ୍ତ କରିବ ଏବଂ ଆଗାମୀ ସମୟଟି ଶୁଭଦାୟକ ରହିବ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିବିଶେଷ ମାନ ପାଇଁ। ବୃଷ ରାଶି ଏକ ଜଣେ ଦୃଢ଼ ରାଶି ଆମେ କହିବା, ବହୁତ ଜିଦ୍ଖୋର ରାଶି, ଏବଂ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଯାହାର ଯେଉଁ ରାଶିର ଅଧିପତି ଗ୍ରହ ଶୁକ୍ର ହୋଇଯାଏ ସେ ବହୁତ ଶକ୍ତିଶାଳୀ ହୋଇଯାଏ ଆଉ ଭାରି ରୋମାଣ୍ଟିକ୍ ହୋଇଯାଏ ବର୍ତ୍ତମାନଙ୍କୁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷର ଯେଉଁ ଆମେ ଦେଖିବା ଶୁକ୍ର ଯେ ତାଙ୍କ ଅଧିପତି, ବିଶେଷ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆମର ଜାଣିଛନ୍ତି ମିଡ଼ିଆ ସେକ୍ଟର ରହିଥାନ୍ତି, ବା ଆମେ ଜାଣିଥିବେ ହୋଟେଲ ବିଜନେସ୍ ବେଶୀ କରିଥାନ୍ତି, ରିଅଲ ଇଷ୍ଟେଟ୍ କ୍ଷେତ୍ର, ଏସବୁ କ୍ଷେତ୍ରରେ ବେଶୀ ଥାଆନ୍ତି। ତ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଇଷ୍ଟଦେବୀ ଆମେ ଦେଖିବା, ଇଷ୍ଟଦେବୀ ତନ୍ତ୍ର ମତେ ସେ ହେଉଛନ୍ତି କମଳା, ଲକ୍ଷ୍ମୀ ଆମେ ଯେଉଁଟା କହୁଛେ କମଳା। ତ ସେମାନେ ଧନର ପ୍ରାପ୍ତି ନିମନ୍ତେ ଏହି ସମୟରେ ଯଦି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତି ବା କମଳାଙ୍କ ପୂଜା ଅର୍ଚ୍ଚନା କରନ୍ତି, କ'ଣ କରିବେ ନା କମଳାଙ୍କ ପାଖରେ ଯଦି ଆମେ ଦେଖିବା କମଳା ପାଖରେ କିଛି ଦୁବ ଅରୁଆ ଚାଉଳ ଏବଂ କିଛି ମିଷ୍ଟାନ୍ନ ପଦ୍ମ ମିଷ୍ଟାନ୍ନ ଭୋଜନ, ଏସବୁ ପାଠ, ହଁ ଏସବୁ ଶ୍ରୀଯୁକ୍ତ ପାଠ ଆପଣ ଯେଉଁଟା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏସବୁ ଯଦି ପାଠ କରନ୍ତି ପୂଜା ଅର୍ଚ୍ଚନା କରନ୍ତି, ଆଉ ମହାଲକ୍ଷ୍ମୀଙ୍କର ଗୋଟେ ଗାୟତ୍ରୀ ମନ୍ତ୍ର ଅଛି, ଓ ମହାଲକ୍ଷ୍ମୀ ଦେବୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଯଦି ଜପ କରନ୍ତି ସେହି ସମୟରେ ତ ବିଶେଷ ଶୁଭଫଳ ପ୍ରାପ୍ତ କରନ୍ତି, ଏବଂ ଏବଂ ତା ସହିତ ବିଷ୍ଣୁଙ୍କ ଆରାଧନା ମଧ୍ୟ ବି କରିପାରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଯେଉଁ ଆରାଧନା ମଧ୍ୟ ବି କରିପାରିବେ। ଆମେ ଆସିବା ମିଥୁନ ରାଶି। ଆଜ୍ଞା, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନବ ଆମେ ଦେଖିବା ଆଦି ଅଛ, ମିଥୁନ ରାଶିର ଅଧିପତି ହେଉଛି ବୁଧ। ବୁଧ ତ ବୁଧ ହେଉଛନ୍ତି ତାଙ୍କ ରାଶି ଅଧିପତି ଗ୍ରହ ବୁଧ। ତ ବୁଧଙ୍କ ପାଇଁ ଆପଣ ରଖିବେ ଦିଅ ମତ, ଏମିତି ବୁଧ ଗୋଟେ ଜ୍ଞାନୀ ଗ୍ରହ, ପଣ୍ଡିତ ଗ୍ରହ। ଆଜ୍ଞା, ମୁଁ କହିବି ଯେଉଁ ପିଲାମାନଙ୍କ ପାଠ କ୍ଷେତ୍ରରେ ଉନ୍ନତି ହେଉନି, ବିଦ୍ୟା କ୍ଷେତ୍ରରେ ଉନ୍ନତି ହେଉନି, ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ କମ୍, ଯେଉଁମାନେ ଜ୍ଞାନ କମ୍ ଅଛି, ସେମାନେ ଏ ସମୟରେ ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ। ଗଣେଶ ଭଗବାନଙ୍କ ଆରାଧନା କେମିତି କରିପାରିବେ, ଗଣେଶଙ୍କ ମନ୍ତ୍ର ପଢ଼ିବେ, ଗଣେଶ ଗାୟତ୍ରୀ ମନ୍ତ୍ର ପଢ଼ିପାରନ୍ତି, ବକ୍ରତୁଣ୍ଡାୟ ବିଦ୍ମେ ଗଜାନନାୟ ଧୀମହି ତନୋଦନ୍ତୀ ପ୍ରଚୋଦୟାତ୍, କିମ୍ବା ଆପଣଙ୍କୁ ଏକଦନ୍ତାୟ ବିଦ୍ମେ ବକ୍ରତୁଣ୍ଡାୟ ଧୀମହି ତନୋଦନ୍ତୀ ପ୍ରଚୋଦୟାତ୍, ଏ ମନ୍ତ୍ରକୁ ପାଠ କରିପାରିବେ ଗୃହରେ, କିମ୍ବା କୌଣସି ଗଣେଶ ମନ୍ଦିରରେ ଦୁବଘାସ ସବୁ ଲଡ଼ୁ ମଧ୍ୟ ମିଠା ଲଡ଼ୁ ଦାନ କରନ୍ତୁ, ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ, ବେଶୀ ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ଏବଂ ତା ସହିତ ମଧ୍ୟ ବି ଏ ସମୟରେ ଯେଉଁମାନେ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ ବିବାହ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଉଛି, ବିବାହ କ୍ଷେତ୍ର ବିଳମ୍ବ ହେଉଛି, ତ ସେମାନେ ବି କିଛି ଉପକାର କରିପାରିବେ, ଉପଚାର କଲେ ସମୟରେ ଯଦି ଶୁଭ ପ୍ରାପ୍ତ କରିବେ। ତ ସେ ସମୟରେ କ'ଣ କରିବେ, ସେମାନେ କାର୍ତ୍ତିକ ଭଗବାନଙ୍କୁ ଏ ସମୟ ସ୍ମରଣ କରିବା, ଆପଣ ଜାଣନ୍ତି କାର୍ତ୍ତିକଙ୍କୁ ଏ ସମୟରେ ବେଶୀ ପୂଜା କରାଯାଏ, ନିଶ୍ଚିତ ନିଶ୍ଚିତ, ପୁତ୍ରଦାୟକ କୁମାର, ସୁନ୍ଦର ବରପ୍ରାପ୍ତି, ସୁନ୍ଦର ବର ଆଉ ସୁନ୍ଦର କନ୍ୟା ପ୍ରାପ୍ତି ମଧ୍ୟ ବି କରିବାରେ କାର୍ତ୍ତିକ ସହାୟକ ହୁଅନ୍ତି। ତ କାର୍ତ୍ତିକ ପୂଜା ଅର୍ଚ୍ଚନା ଦି ସମୟରେ ବି କରନ୍ତି, ବିଶେଷ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କାର୍ତ୍ତିକ ମାସ, ଯାହାକି ଦେବଦେବ ମହାଦେବଙ୍କର ସୁପୁତ୍ର କୁମାର କାର୍ତ୍ତିକେୟଙ୍କର ଉପାସନା କଲେ ମଧ୍ୟ ଆପଣଙ୍କୁ ସୁସନ୍ତାନ ପ୍ରାପ୍ତି ସହିତ କନ୍ୟାମାନଙ୍କୁ ଉତ୍ତମ କୁମାର ପତି ରୂପେ ପ୍ରାପ୍ତି ହୋଇଥାଏ। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଯେ ପଞ୍ଚୁକରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତୈବ ପଞ୍ଚଦେବ ନମସ୍ତୁତେ, ଏହି ନ୍ୟାୟରେ ପଞ୍ଚାୟତନ ପୂଜାର ବିଧାନ ଯାହା ରହିଛି ବା ପଞ୍ଚଦେବଙ୍କର କିପରି ଉପାସନା ରହିଛି, ପ୍ରଥମେ ଆମେ ପଚାରି ବୁଝିବା ପଣ୍ଡିତଜୀଙ୍କ ଠାରୁ।
ଆମର ଏ ଯେଉଁ ପଞ୍ଚୁକ ବ୍ରତରେ ଇଏ ପଞ୍ଚାୟତନ ପୂଜା କହିଲେ ପ୍ରଥମ ଦିନ ଯେଉଁ ଆମର ହରି ଉତ୍ଥାପନ ଏକାଦଶୀ ହୁଏ ଆଜ୍ଞା, କାରଣ ଆପଣମାନେ ଜାଣନ୍ତି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ହରି ଶୟନ ଏକାଦଶୀ ହେଇଥାଏ ଆଜ୍ଞା। ତାର ହେଉଛନ୍ତି ଏ ଚାତୁର୍ମାସିଆ ବ୍ରତ ମଧ୍ୟରେ ଦୁଇ ମାସ ପରେ ପୁଣି ମହାପ୍ରଭୁଙ୍କର ହେଉଛନ୍ତି ଯାହାକି ପାର୍ଶ୍ୱ ପରିବର୍ତ୍ତନ ହୁଏ। ପାର୍ଶ୍ୱ ପରିବର୍ତ୍ତନ ପରେ ଏଇ କାର୍ତ୍ତିକ ମାସ ପଞ୍ଚୁକ ଯେଉଁଦିନ ସଂକଳ୍ପ କରନ୍ତି, କାରଣ ଏ ପଞ୍ଚୁକଟିଏ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ବ୍ରତ ଆଜ୍ଞା, ସେଥିପାଇଁ ପାଞ୍ଚ ଦିନ ପର୍ଯ୍ୟନ୍ତ ବ୍ରତୀମାନେ ସଂକଳ୍ପ କରନ୍ତି, ବିଭିନ୍ନ ଶୁଦ୍ଧ ଆହାର ଭିତରେ ରହି ଦାନ ଧର୍ମ ମଧ୍ୟ କରନ୍ତି। ତେଣୁ ଦାନ ଧର୍ମ କହିଲେ ଏ ପଞ୍ଚୁକ ବ୍ରତ ଭିତରେ ଲକ୍ଷ୍ମୀ ନାରାୟଣ ଉପାସନା ପୂର୍ବକ ଦାନ ଗୁଡ଼ିକ କରନ୍ତି। ବିଶେଷ ଭାବରେ ହେଉଛନ୍ତି ଆମର ଯାହାକି ହଳଦିଆ ବସ୍ତ୍ର, କାରଣ ନାରାୟଣଙ୍କର ପ୍ରିୟ ହେଉଛି ହଳଦିଆ ବସ୍ତ୍ର ପୀତାମ୍ବର, ଏବଂ ଲକ୍ଷ୍ମୀଙ୍କର ପ୍ରିୟ ମଧ୍ୟ ହେଉଛନ୍ତି ତାଙ୍କର ବିଭିନ୍ନ ଯାହାକି ଆମର ଲାଲ ବର୍ଣ୍ଣ ଗୋଲାପୀ ବର୍ଣ୍ଣଟି ହେଉଛି ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ଆଜ୍ଞା, ସେଇଭଳିଆ ବସ୍ତ୍ରକୁ ଯେଉଁ ଦାନ କରାଯାଇଥାଏ। ଏତଦ ବ୍ୟତୀତ କିଏ ମଧ୍ୟ ଅନ୍ନଦାନ କରନ୍ତି, କାରଣ ପ୍ରଶସ୍ତ ସମୟଟା ଯେହେତୁ ହେଉଛନ୍ତି ମହାକାର୍ତ୍ତିକ ମାସର, ଲକ୍ଷ୍ମୀ ନାରାୟଣ ଉପାସନା ସହିତ ପଞ୍ଚଦେବ ଉପାସନା, ଖାଲି ପଞ୍ଚଦେବ ଉପାସନା ନୁହଁ, ଜଗନ୍ନାଥ ମହାପ୍ରଭୁ ନିଜେ ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ ବି ହେଇଥାନ୍ତି। ହରି ଉତ୍ଥାପନ ଏକାଦଶୀ ଯେହେତୁ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପରମ୍ପରା ଅଛି, ବହୁତ ବଡ଼ ଦିବ୍ୟ ମୂର୍ତ୍ତି ଅଛନ୍ତି, ତାଙ୍କୁ ଦେଖିବା ବଡ଼ ବିରଳ, ସେ ସଂଯୋଗ ନ ଆସିଲେ ଦେଖିବାକୁ ସୁଯୋଗ ମିଳିବନି, କାରଣ ଶୟନ ବିଗ୍ରହ ସ୍ୱତନ୍ତ୍ର ଅଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ଘରେ। ତେଣୁ ସେ ଶୟନ ବିଗ୍ରହ ସେଇଦିନ ଆସିବେ, ମହାପ୍ରଭୁଙ୍କ ପାଖରେ ଲାଗି ହେବେ, ଲାଗି ହେଇସାରିଲା ପରେ ଆଳତି ପୁଷ୍ପାଞ୍ଜଳି ସର୍ବାଙ୍ଗ ସହିତ ବିଭିନ୍ନ ନୀତି ମଧ୍ୟ ଅଛି, ଏ ନୀତି ସମ୍ପାଦନ ହେଲା ପରେ ପ୍ରଭୁ ଉଠନ୍ତି, ଅର୍ଥାତ୍ ସେଇଦିନ ଠାରୁ ଗୋଟେ ଶୁଦ୍ଧ କାଳ ଆସେ। ଯେତେ ଗୁଡ଼ିଏ ସବୁ ଆମର ହେଉଛନ୍ତି ପୁଣ୍ୟ କାର୍ଯ୍ୟ ସବୁ କରାଯାଏ, ପ୍ରତିଷ୍ଠା ଆଦି ମାଙ୍ଗଳିକ କାର୍ଯ୍ୟ ଆପଣମାନେ ଦେଖିବେ, ଏହା ପରେ ପରେ ହେଉଛି ମାର୍ଗଶିର ମାସ ପଳେଇ ଆସିବ, ବିବାହ ବ୍ରତ ସବୁ ପ୍ରଶସ୍ତ ହେଇଯାଏ। ଏଇଥିପାଇଁ ଯେ ହରି ଉତ୍ଥାପନ ଏକାଦଶୀ ଦିନ ଦିନ ଏକାଦଶୀ ବ୍ରତ ସ୍ୱରୂପ ଲକ୍ଷ୍ମୀନାରାୟଣଙ୍କୁ ଉପାସନା କରି ଯେଉଁମାନେ ଦାନ ଧର୍ମ କରନ୍ତି ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ଏଇଭଳି ଭାବରେ ପାଞ୍ଚ ଦିନ ପର୍ଯ୍ୟନ୍ତ ମଧ୍ୟ ସବୁ ବେଶ ଅଛି। ତେବେ ଏଇଠି ଆମେ ଗୋଟେ କଥା ପଚାରିବି ଆପଣଙ୍କୁ, ଯେ ଆମେ ହରିଙ୍କର କଥା ଆସିଲା, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ମା ଅମ୍ବିକା ବା ଗୋଟେ ଶକ୍ତି ସ୍ୱରୂପା, ତେଣୁ ସେହି ସମୟରେ ଆମେ ବୃନ୍ଦାବତୀ ଦେବୀଙ୍କର ମଧ୍ୟ ପୂଜା କରିଥାଏ। ତେଣୁ ପ୍ରଜ୍ଞା ମ୍ୟାଡ଼ାମଙ୍କୁ ଗୋଟେ ପ୍ରଶ୍ନ ରଖିବି, ଯେ ମା ବୃନ୍ଦାବତୀର ଏହି ସମୟରେ ମା ବୃନ୍ଦାବତୀର କିପରି ଆମେ ଆରାଧନା କରିଥାଏ? କାର୍ତ୍ତିକ ମାସରେ ବୃନ୍ଦାରାଣୀଙ୍କୁ କାହିଁକି ଆମେ ସବୁଦିନ ତ ପୂଜା କରନ୍ତି, ଆମେ ସ୍ନାନ କଲେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ତାପରେ ବୃନ୍ଦାରାଣୀଙ୍କୁ ଜଳ ଦେଲେ, କିନ୍ତୁ ଏଇ ଯୋଉ ଆମେ ଯୋଉ ମୁରୁଜ ପକେଇଥାନ୍ତି ପଞ୍ଚୁକରେ ମୁରୁଜ ପକାନ୍ତି ବୃନ୍ଦାରାଣୀଙ୍କ ପାଖରେ ଚଉରାକୁ ଆମେ ସଜେଇଥାନ୍ତି, କାରଣ ଯେଉଁ ବାର ମାସ ରହିଲା ନା ଭଗବାନ ନାରାୟଣ ଯିଏକି ମା ଲକ୍ଷ୍ମୀଙ୍କୁ ଯେଉଁଟାକି ଏଗାର ମାସ ବହୁତ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ କାର୍ତ୍ତିକ ମାସରେ ବୃନ୍ଦାରାଣୀଙ୍କୁ ଦେଇଥାନ୍ତି, ସେ ବହୁତ ଭଲ ପାଇଥାନ୍ତି, ଏହି ସମୟରେ ସେ ତାଙ୍କ ସହିତ ଥାନ୍ତି, କାହିଁକି ତାଙ୍କ ସତୀତ୍ୱକୁ ନଷ୍ଟ କରିଥିଲେ ସେଥିପାଇଁ ତାଙ୍କ ସେଇ ରକ୍ଷା କରି ସେହି କଥାକୁ ରକ୍ଷା କରି ତ ସେ କାର୍ତ୍ତିକ ମାସରେ ଗୀତାରେ ତ ଅଛି ନା ଯେଉଁଟାକି ମାସ ଭିତରେ କାର୍ତ୍ତିକ, ତ ସେ କାର୍ତ୍ତିକ ମାସରେ ସେ ବୃନ୍ଦାରାଣୀଙ୍କ ତାଙ୍କର ଯେଉଁ ମହାପ୍ରସାଦରେ ସେଇଟା ଲାଗି ହେଇଥାଏ, ତ ବୃନ୍ଦାରାଣୀଙ୍କୁ ସେ ବେଶୀ ମାନେ କ'ଣ କହିବା ସେଇଟା କି ତାଙ୍କ ପ୍ରତି ତାଙ୍କର ଏଇ ମାସର ଯେଉଁ ମାସଟି ତାଙ୍କ ସହିତ ଥାଏ, ତ ସେଥିପାଇଁ ଆମେ ବୃନ୍ଦାରାଣୀଙ୍କୁ ପୂଜା କରିଥାନ୍ତି, ବୃନ୍ଦାରାଣୀଙ୍କ ପାଖରେ ଆମେ ମୁରୁଜ ପକେଇଥାନ୍ତି। କିନ୍ତୁ ଏଠି ଗୋଟେ କଥା କହିବି, ଆମେ ଯେତେବେଳେ ବୃନ୍ଦାରାଣୀଙ୍କୁ ପୂଜା କରିଥାନ୍ତି ସବୁବେଳେ ମାନେ ଆମେ ବୃକ୍ଷକୁ ଯଦି ପରିକ୍ରମା କରିବା, ଯେମିତି ମନ୍ଦିରକୁ ପରିକ୍ରମା କରାଯାଏ ସେମିତି ବୃନ୍ଦାରାଣୀଙ୍କୁ ପରିକ୍ରମା କରିବା, ଇଏ ବହୁତ ଶୁଭ ହେଇଥାଏ। ଘରର ଯେତେବେଳେ ଆମେ ଘରୁ ବାହାରିକି ଯାଉଛନ୍ତି ସବୁବେଳେ ଡାହାଣ ପଟରେ ବୃନ୍ଦାରାଣୀ ରହିବା ରହିଲେ ହିଁ ଶୁଭ, ଆବଶ୍ୟକ ତାଙ୍କ ପାଖରେ ଡାଳିମ୍ବ ଗଛ ଲଗେଇଦେଲେ ତ ସେ ତ ଆହୁରି ଶୁଭ। ମାନେ ବୃନ୍ଦାରାଣୀଙ୍କ ପାଖରେ ତ ଆପଣ ଜଳ ଅର୍ପଣ କରୁଛନ୍ତି, ମିଠା ଜଳ ଆପଣ ବୃନ୍ଦାରାଣୀଙ୍କର ମୂଳରେ ଦିଅନ୍ତୁ, ଯେତେବେଳେ ଜଳ ଅର୍ପଣ କରୁଛନ୍ତି ନା ସେ ପାଖରେ ଗୁଡ଼ ହଉ ଚିନି ହଉ ମିଠା ଜଳ, ଗୁଡ଼ କିମ୍ବା ଚିନି କିମ୍ବା ମିଠା ଜଳ ଦେଲେ ସେଠି ଚନ୍ଦା ପିମ୍ପୁଡ଼ି ମାନେ ବି ତ ଖାଇବେ, ସେଟା ସେଇଟା ବି ତ ଧର୍ମ ହେଲା ନାହିଁ ଧର୍ମ ମାସରେ, ତ ସେମାନେ ତାଙ୍କର ବି ଆତ୍ମା ଅଛି, ସେମାନଙ୍କୁ ବି ଜୀବନ ଅଛି ନା, ତ ସେଇଟା ବି ଆମେ କରିବା, ମୁରୁଜ ପକେଇବା, ଏବଂ ତା ସହିତ ଯେଉଁମାନେ ଶକ୍ତିକୁ ପାଇବାକୁ ଚାହୁଁଛନ୍ତି, ଯେଉଁମାନେ ଶକ୍ତିକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ନିଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେମାନେ ମା ଦୁର୍ଗାଙ୍କୁ ନିଶ୍ଚୟ ଭାବରେ ପୂଜା କରନ୍ତୁ, କାରଣ ଏଇ ଯେଉଁ ପଞ୍ଚୁକରେ ଆପଣ ସ୍ନାନ କରି
ବୃନ୍ଦାରାଣୀ ଙ୍କୁ ପୂଜା କରିସାରିଲା ପରେ ଆପଣ ଯେଉଁମାନେ ଚାହୁଁଛନ୍ତି ସେ ଶକ୍ତିକୁ ଦେବୀ କବଚ ପାଠ କରନ୍ତୁ, ଅର୍ଗଳା ପାଠ କରନ୍ତୁ, କୁଞ୍ଜିକା ପାଠ କରନ୍ତୁ, ଏଇଟାକୁ ପାଠ କରନ୍ତୁ ଏବଂ ତା ସହିତ ନବାର୍ଣ୍ଣ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ଏଇ ପଞ୍ଚୁକରେ ଯଦି ଆପଣ ତାଙ୍କୁ ମାଆଙ୍କୁ ଆରାଧନା କରିବେ, ଏ ପବିତ୍ର ମାସ, ପୁଣ୍ୟ ମାସ ଏବଂ ପୁଣି ତା ସହିତ ରହୁଛି ପଞ୍ଚୁକ, ଏଇ ପଞ୍ଚୁକରେ ଆପଣ ଜପ କରନ୍ତୁ। ଯେତେ ଜପ ଆପଣ କରିପାରିବେ, ମାଆଙ୍କର ନବାର୍ଣ୍ଣ ମନ୍ତ୍ର ଜପ କରିପାରିବେ, କୁଞ୍ଜିକା ଅର୍ଗଳା କବଚ ପାଠ କଲେ ଏହାଦ୍ୱାରା ଆପଣଙ୍କୁ ଶକ୍ତି ଆସିଥାଏ, ଆପଣଙ୍କର ଏକ ବଳୟ ସୃଷ୍ଟି ହୋଇଥାଏ। ଆପଣ ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ କଷ୍ଟ ଭିତରେ ଅଛନ୍ତି, ନାରୀ କ'ଣ ପୁରୁଷମାନେ କ'ଣ ନାହାନ୍ତି, ଅଛନ୍ତି ସମସ୍ତଙ୍କ ଭିତରେ କଷ୍ଟ ରହିଛି। କିନ୍ତୁ ଯେତେବେଳେ ଆମେ କୌଣସି ଜିନିଷକୁ ସାମ୍ନା କରିପାରୁନାହାନ୍ତି, ଆମକୁ ବହୁତ ବାଧା ବିଘ୍ନ ଆସୁଛି, ସେତେବେଳେ ଆପଣ ଥରେ ନା ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ମା ଦୁର୍ଗା ଆପଣଙ୍କ ସାମ୍ନାରେ ଦୁର୍ଗ ହୋଇ ଛିଡ଼ା ହେବେ, ସେଇ ଭକ୍ତି ସେଇ ଶ୍ରଦ୍ଧା ରହିବା ନିହାତି ଜରୁରୀ। ତେଣୁ ପଞ୍ଚୁକରେ ଆପଣ ଏଇ ଆରାଧନା ବି କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର କନେକ୍ଟ କେତେ ଜଲ୍ଦି ହେଉଛନ୍ତି ଆଉ ଭିତରେ କେତେ ଶ୍ରଦ୍ଧା ଅଛି, କେତେ ଭକ୍ତି ଅଛି, ପାଇବାର ଇଚ୍ଛା କେତେ ଅଛି, ସେହି ହିସାବରେ ଆପଣ ପାଇଯିବେ। ତେବେ ମ୍ୟାଡ଼ାମ ଯେଉଁ କଥା କହିଲେ ଏ ଅତି ସୁନ୍ଦର କଥା, ଆମର ଗୋଟିଏ ଉକ୍ତି ରହିଛି, ସପ୍ତସତୀରେ ବର୍ଣ୍ଣିତ ଅଛି, ଦୈବିକଳା ଭବେଜସ୍ୟ ତୈଲୋକେ ସୁପରାଜିତ। ଯଦି ଭଗବତୀଙ୍କର କୃପା ପାତ୍ର ଆପଣଙ୍କୁ ମିଳିଥାଏ ବା ତାଙ୍କର କୃପା ଆପଣ ପ୍ରାପ୍ତି କରିଥାନ୍ତି, ତିନି ଲୋକରେ ଆପଣ ପୂଜ୍ୟ ହୋଇଥାନ୍ତି। ଏବେ ମୁଁ ଫେରିବି ଆମର ଜ୍ୟୋତିର୍ବିଦଙ୍କ ନିକଟକୁ, ତାଙ୍କୁ ପଚାରି ବୁଝିବି ତିନୋଟି ରାଶି ଯାହା ରହିଛି, କର୍କଟ, ସିଂହ, କନ୍ୟା, କିପରି ଏମାନେ ଏହି ସମୟରେ କ'ଣ କ'ଣ କରିବା ଆବଶ୍ୟକ, କିପରି ଉପାସନା କରିବା ଆବଶ୍ୟକ। ଦେଖନ୍ତୁ, ପ୍ରଥମତଃ ଆସିବା ଆମେ କର୍କଟ ରାଶିର ବ୍ୟକ୍ତି ବିଶେଷମାନ ପାଇଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଅଧିପତି ଗ୍ରହ ହେଉଛି ଚନ୍ଦ୍ରମା, ବୁଝିପାରିଲେ, ଚନ୍ଦ୍ରମା। ତ ଚନ୍ଦ୍ରମାଙ୍କର ଆମେ ଦେଖିବା, ଯଦି ମୁଁ କହିବି ଯେ କ'ଣ ଥିଲେ କ'ଣ କରିବେ, ଆଜ୍ଞା, କର୍କଟ ରାଶିର ଅଧିପତି ଚନ୍ଦ୍ର, ଯେହେତୁ ଚନ୍ଦ୍ରକୁ ହେତୁ କିଛି ରୋଗ ସୃଷ୍ଟି କରେ କର୍କଟ ରାଶିର ବ୍ୟକ୍ତିବିଶେଷ, ସେ ରୋଗ ଗୁଡ଼ାକ ବିଶେଷ ଭାବରେ ଦେଖିବେ ଚନ୍ଦ୍ରଙ୍କ ସ୍ଥିତିରୁ। ଥଣ୍ଡା ଜନିତ ରୋଗ ପ୍ରାୟତଃ ଛୋଟ ପିଲା ବା ଚନ୍ଦ୍ରନିଷ୍ଠ, ଜନ୍ମବାଡ଼ୁ ପିଲା ଚନ୍ଦ୍ରନିଷ୍ଠରେ ପଡ଼ନ୍ତି, ଚନ୍ଦ୍ରନିଷ୍ଠରେ ଥଣ୍ଡା ଜାତୀୟ ରୋଗ ସୃଷ୍ଟି କରେ, କହନ୍ତି ମୋ ପୁଅକୁ ଚନ୍ଦ୍ରନିଷ୍ଠ ଲାଗିଛି। ଏବଂ ଚନ୍ଦ୍ରଙ୍କର ଇନବାଲାନ୍ସ ହେତୁ ବୋଧେ ଥଣ୍ଡା ଜାତୀୟ ରୋଗ କଣ୍ଟିନ୍ୟୁସଲି ଲାଗେ ବା ଏସରୁପିଲି ସୃଷ୍ଟି କରେ। ତ ଏଇ ସମୟରେ ଆପଣ ଏଇ ଯେଉଁ ଦିନ ଗୋଟେ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମା, ସବୁ ପୂର୍ଣ୍ଣିମା ଠାରୁ ଗୁରୁତ୍ୱପୂର୍ଣ୍ଣ ପୂର୍ଣ୍ଣିମା ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆଜ୍ଞା। ତତ୍ସହିତ ସେ ଗୋଟେ ବଡ଼ ପୂର୍ଣ୍ଣିମା କୁହାଯାଏ, ଏବଂ ଚନ୍ଦ୍ରଙ୍କର ପୂର୍ଣ୍ଣିମା ତିଥି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ତିଥି, ଗୋଟେ ପୂଜା କରିବାର, ଉପାସ କରିବାର ତିଥି। ଓ ସେଦିନ ତ ଗ୍ରହଣ ଲାଗୁଛି, ଜାଣିଥିବେ, ତ ଆପଣଙ୍କ ସେଦିନ ପୂଜା କିପରି କରିବା, ତା ପୂର୍ବରୁ ଆପଣ ପୂଜା କରିପାରିବେ, ଯେଉଁଟା ଆପଣ କହୁଛ ଯେଉଁ ଗ୍ରହଣ ପୂର୍ବରୁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି, ତା ପୂର୍ବରୁ ପ୍ରାତଃ ପୂର୍ବରୁ ପୂଜା କରିପାରିବେ, ସହିତ ଗ୍ରହଣ ମୁଖ୍ୟ ହେବା ପରେ ପୂଜା ଅର୍ଚ୍ଚନା ମଧ୍ୟ ବି କରିପାରିବେ। କ'ଣ ପୂଜା ଅର୍ଚ୍ଚନା କରିବେ ସେଦିନ, ଆପଣ ଚନ୍ଦ୍ରଙ୍କର ଉପବାସ କରନ୍ତୁ, ଚନ୍ଦ୍ରଙ୍କ ପାଇଁକି ପୂର୍ଣ୍ଣିମା ଉପବାସ ଯେଉଁଟା ଆମେ କହୁ ସେଇଟା ଚନ୍ଦ୍ର ଉପବାସ କରନ୍ତୁ, ଏବଂ ରାତ୍ର ସମୟରେ ଚନ୍ଦ୍ରଙ୍କୁ ଦେଖି ଚାଉଳରେ କ୍ଷୀରି କରି କ୍ଷୀରି ଅର୍ପଣ କରନ୍ତୁ ଚନ୍ଦ୍ରଙ୍କୁ। ତତ୍ସହିତ କିଛି ଧଳା ଫୁଲ ଅର୍ପଣ କରନ୍ତୁ, ସେ ତ ଆଜ୍ଞା ସେଇଟା ଏଇ ଏଇ ଜିନିଷଟା କରିବେ ବର୍ତ୍ତମାନ, ଏବଂ ଚନ୍ଦ୍ରଙ୍କର ମନ୍ତ୍ର ଟିକେ ପାଠ କରିବେ, ବର୍ତ୍ତମାନ ଚନ୍ଦ୍ରଙ୍କ ମନ୍ତ୍ର ପାଠ କରିବେ, ଚନ୍ଦ୍ରଙ୍କ ଉପାସନା କରନ୍ତୁ, କଲେ ଏସବୁ ଜିନିଷ ଯେଉଁ ଚାହା ଥିବ ସବୁ, ଆଉ ଏ ସହିତ ଏଇଟା କରିବା ସହିତ ଖାଲି ଯେ ଚନ୍ଦ୍ର ରିଷ୍ଟ ଖଣ୍ଡନ ହେବ ବା ଚନ୍ଦ୍ରଙ୍କର ଥଣ୍ଡାୟତ ରୋଗ ସୁଖଣ୍ଡ ହେବ ତାହା ନୁହେଁ। କର୍କଟ ରାଶିର ଅଧିପତି ଚନ୍ଦ୍ର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଚନ୍ଦ୍ର ଗୋଟେ ପକ୍ଷ ଆଲୋକିତ, ଗୋଟେ ପକ୍ଷ ଅନ୍ଧାର, ଅର୍ଥାତ୍ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଯଦି ଗୋଟେ ସମୟ ଭଲ ଆସେ, ଗୋଟେ ସମୟ ଖରାପ ଆସେ, ତ ଏ ଚନ୍ଦ୍ରଙ୍କ ହେତୁ କରାଏ, ତ ଏସବୁ କରିବା ଦ୍ୱାରା ତାଙ୍କର ମଧ୍ୟ ବି ସେଇଟା ଦୁଇଭୂତ ହେବ ଏବଂ ତାଙ୍କ ଶୁଭଫଳ ପ୍ରାପ୍ତ କରିବେ ବାକି ସମୟ ଗୁଡ଼ାକ। ଏବେ ଆସିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ବର୍ତ୍ତମାନ ଅଷ୍ଟମସ୍ତ ବୃହସ୍ପତି ଚାଲିଛି, ଆଉ ବହୁତ ସିଂହ ରାଶିର ବ୍ୟକ୍ତିବିଶେଷ ଖଳାଫଳ ପ୍ରଦାନ କରୁଛନ୍ତି ବର୍ତ୍ତମାନ, ଅତୀତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଷ୍ଟମସ୍ତ ବୃହସ୍ପତି ଲାଗି ବର୍ତ୍ତମାନ। ତ ସେମାନେ ଏ ଯେଉଁ ସମୟରେ ବୃହସ୍ପତିଙ୍କର ଇଷ୍ଟଦେବୀ ତାରା, ଓ ବୃହସ୍ପତିଙ୍କ ମଧ୍ୟ ଆମେ କହିପାରିବା ବିଷ୍ଣୁ ହେଉଛନ୍ତି ତାଙ୍କର ଇଷ୍ଟଦେବ, ବିଷ୍ଣୁଙ୍କର ଅଧିପତି ଅଧିପତି ବିଷ୍ଣୁଙ୍କୁ ମଧ୍ୟ, ଆଉ କାର୍ତ୍ତିକ ମାସରେ ବିଷ୍ଣୁଙ୍କ ଆରାଧନା ବି କରାଯାଏ। ତ ଆପଣ କ'ଣ କରିବେ, ଦେବୀ ଆକାରରେ ତାରାଙ୍କ ପାଖରେ କିଛି ଉଗ୍ରତା ଉଗ୍ରତା ପଦ୍ମଫୁଲ ଲାଗି କରନ୍ତୁ, ଆଜ୍ଞା, ଏବଂ ବୃହସ୍ପତିଙ୍କ ପାଇଁ କିଛି ଦାନ ବି କରିପାରିବେ ସମୟରେ। କାର୍ତ୍ତିକ ମାସରେ ଦାନ କରିବା ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ନିଶ୍ଚିତ ବର୍ତ୍ତମାନଙ୍କୁ, ତେଣୁ କାର୍ତ୍ତିକରେ ଦାନ ବହୁତ ବଡ଼ ସମୟ, ବହୁତ ବଡ଼ କଥା ବୋଲି ଆମେ ଭାବି ନେବା, ଆଜ୍ଞା, ଏବଂ ଯେଉଁ ସମସ୍ତେ ଜାଣିଛନ୍ତି ମଧ୍ୟ ବି, ଆଜ୍ଞା। ତ ବୃହସ୍ପତିଙ୍କ ପାଇଁକି କାହାକୁ ଦାନ କରିବେ, ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ, ଆଜ୍ଞା, କିଛି ଶ୍ୱେତରଙ୍ଗର ବସ୍ତ୍ର, ଅରୁଆ ଚାଉଳ ଏବଂ ପାଞ୍ଚ ପ୍ରକାର ପରିବା ଫଳ, ହଳଦୀ ଗୁଣ୍ଡା, ଏସବୁ ଦାନ କରନ୍ତି ଯଦି ଆପଣଙ୍କର ଏ ଯେଉଁ ବୃହସ୍ପତି ଖରାପ ଅଛି ସିଂହ ରାଶି ପାଇଁକି ବର୍ତ୍ତମାନ ସମୟରେ, ତ ସେଇଟା ଶୁଭଫଳ ପ୍ରଦାନ କରିବ।
ଏବଂ ତତ୍ସହିତ ବୃହସ୍ପତିଙ୍କ ପାଇଁ ଆମେ ଯଦି ଦେଖିବା ବୃହସ୍ପତିଙ୍କ ବିଷ୍ଣୁ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ ଏବଂ କିଛି ମିଠା ଲଡ଼ୁ ଦେଇ ବିଷ୍ଣୁ ଭଗବାନଙ୍କୁ ଭୋଗ ଲାଗି କରନ୍ତୁ। କଲେ ସିଂହରାଶିର ବ୍ୟକ୍ତିବିଶେଷ ମାନ ଭାଇ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ଆସିବା ଏବେ କନ୍ୟା ରାଶି। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। କନ୍ୟା ରାଶିର ଅଧିପତି ବୁଧ। ବୁଧଙ୍କ କ୍ଷେତ୍ରରେ ଆମେ ଦେଖିବା ଦି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସାଧାରଣତଃ ରୂପେ ଟିକିଏ ସମସ୍ୟା ସୃଷ୍ଟି କରେ। କ'ଣ ନା ହଠାତ୍ ଆଚିଭମେଣ୍ଟ ପାଇଁକି ଆଚିଭମେଣ୍ଟ ପାଇଁ ହଠାତ୍ ଉନ୍ନତି ହେବାରେ ବାଧାବିଘ୍ନ ସୃଷ୍ଟି କରେ ଏବଂ ସେ ହଠାତ୍ କୌଣସି କ୍ଷେତ୍ରରେ ପ୍ରାପ୍ତି କରିପାରନ୍ତିନି ହଠାତ୍ କୌଣସି ଜିନିଷ। ମୁଁ ଏଠି କହିବି ଯେଉଁମାନଙ୍କର ସର୍ଭିସ୍ କ୍ଷେତ୍ରରେ ସମସ୍ୟା ଅଛି, ଜବ୍ରେ ସମସ୍ୟା ସୃଷ୍ଟି କରୁ, ଜବ୍ରେ କିଛି ସମସ୍ୟା ଆଜ୍ଞା, ଏବଂ ଜବ୍ରେ ସମସ୍ୟା ଅଛି ସେଟା କ'ଣ ପାଇଁ ନା ତାଙ୍କର ଉଚ୍ଚ ପଦାଧିକାରୀ ତାଙ୍କୁ ସନ୍ତୁଷ୍ଟ ନାହିଁ ବା କୌଣସି ପଦାଧିକାରୀ ସହିତ ସମସ୍ୟା ସୃଷ୍ଟି କରୁଛି। ତ ସେମାନେ ତତ୍ସହିତ ଯେଉଁମାନଙ୍କର ପୁତ୍ର ପ୍ରାପ୍ତି ପାଇଁ ଇଚ୍ଛା ଅଛି ମଧ୍ୟ ଆଜ୍ଞା, ଏହି ସମୟରେ ଆପଣ ବୁଦ୍ଧ ଦ୍ୱାରକା ବୋଲି ଏକ ବୃକ୍ଷ ମିଳୁଛି, ବୁଦ୍ଧ ଦ୍ୱାରକା, ବୁଦ୍ଧ ଦ୍ୱାରକା ବୃକ୍ଷକୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବୁଦ୍ଧ ଦ୍ୱାରକା ବୃକ୍ଷ ମୂଳରେ କି ଧଳା ପୁଷ୍ପ କିମ୍ବା ହଳଦୀ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଏବଂ ତତ୍ସହିତ ଯଦି ପାରିବେ ବୁଧବାର ଦିନ ଦେଖି, ବୁଧବାର ଦେଖି କୌଣସି ଆପଣ ଜାଣିଥିବେ ସେ ସମୟରେ ଆମର ଅଁଳା ବୃକ୍ଷ ଆମେ ପୂଜା କରୁଛେ ଆଜ୍ଞା, ଅଁଳା ବୃକ୍ଷ ନବମୀ ଯେଉଁଟା ଅଁଳା ନବମୀ ଯେଉଁଟା ପଡ଼ିବ, ଯେଉଁ ନବମୀ ତିଥି ପଡ଼ିବ ମଧ୍ୟ ଆଜ୍ଞା, ସେ ସମୟରେ ଯଦି ଆମେ ଦୀପଦାନ କରିବା ନବମୀ ଦିନ ଏ ଯେଉଁ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋତେ ବିଶେଷ ଫଳ ପ୍ରଦାନ କରିବ ଆଉ କାର୍ତ୍ତିକ ଉପାସନା ବି କରିବ, ପୁତ୍ର ସନ୍ତାନ ପ୍ରାପ୍ତି କରିବା ବା ଅଷ୍ଟମୀ ତିଥି ଯେଉଁଟା ପଡ଼ିବ ସେ ସମୟରେ ତ ସେଇଟା କରିବା କଲେ ବିଶେଷ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଆମର କଥାବସ୍ତୁ ଥିଲା ପଞ୍ଚଦେବଙ୍କର କିପରି ଉପାସନା କରାଯିବ ଏବଂ ତତ୍ସହିତ କର୍କଟ ରାଶି ଏବଂ ସିଂହ ରାଶି ତଥା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ କିପରି ଭାବରେ ଯଥା କନ୍ୟା ରାଶି ପାଇଁ ପଣ୍ଡିତଜୀ କହିଲେ ବୁଦ୍ଧ ଦ୍ୱାରକ ବୃକ୍ଷର ପୂଜା ଆପଣମାନେ କରିବା ନିହାତି ଆବଶ୍ୟକ। ଏବଂ ଆଉ ଗୋଟିଏ କଥା କହିଥିଲେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଷ୍ଣୁ ଭଗବାନଙ୍କର ଉପାସନା କରନ୍ତୁ ଏବଂ ତତ୍ସହିତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଚନ୍ଦ୍ରଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମୟ, ଆପଣଙ୍କର ଯେଉଁ ରହିଛି ସମସ୍ୟା ତାର ସମାଧାନ ହୋଇପାରିବ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆମର ଧର୍ମଶାସ୍ତ୍ର ପାରାୟଣ କିପରି କରାଯିବ ଏହି ସମୟରେ, ଆମର ମ୍ୟାଡ଼ାମଙ୍କ ଠାରୁ ଆମେ ପଚାରି ବୁଝିବା ଯେ ଧର୍ମଶାସ୍ତ୍ର ପାରାୟଣ ଆପଣମାନେ ଜାଣିଥିବେ ସୁନ୍ଦରମ୍ ସୁନ୍ଦରମ୍ ସୁନ୍ଦରା କାଣ୍ଡ, ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ରଙ୍କର ଦୂତ ସ୍ୱରୂପ ହନୁମାନଜୀଉଙ୍କର ଯାହା ଚରିତ୍ର ସୁନ୍ଦରା କାଣ୍ଡ, ମ୍ୟାଡ଼ାମ ସେଇ ବିଷୟରେ କହିବେ କିପରି ଏଇ ଯେଉଁ ଧର୍ମଶାସ୍ତ୍ର ପାରାୟଣ କିପରି କରାଯିବ। ସୁନ୍ଦର କାଣ୍ଡ କଥା ଯଦି କହିଲ, ସୁନ୍ଦର କାଣ୍ଡ ସବୁଥିରେ ସୁନ୍ଦର, ତେଣୁ ଯେତେବେଳେ ସୁନ୍ଦରକାଣ୍ଡ ବିଶେଷ ଭାବରେ ଆମେ ଯେତେବେଳେ ମଙ୍ଗଳଙ୍କ ପାଇଁ ବିଶେଷ ଭାବରେ ଆମେ କରିଥାନ୍ତି ସୁନ୍ଦରକାଣ୍ଡ, ଆଉ ଏହାଦ୍ୱାରା ହନୁମାନଙ୍କର ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ବହୁତ କିଛି ଜିନିଷ ରହିଥାଏ ସୁନ୍ଦରକାଣ୍ଡ। ଯଦି ଗୋଟେ ଜଣେ ବ୍ୟକ୍ତି କୌଣସି ମଙ୍ଗଳବାର ଠାରୁ ପଢ଼ିବା, ବିଶେଷ କରି ଆମର ପୂର୍ଣ୍ଣିମାଟି ମଧ୍ୟ ମ୍ୟାଡ଼ାମ ମଙ୍ଗଳବାର ହିଁ ପଢ଼ୁଛି, ଶୁକ୍ଳପକ୍ଷରେ ତ ପଡ଼ୁଛି, ତେଣୁ ମଙ୍ଗଳବାର ଠାରୁ ଶୁକ୍ଳପକ୍ଷର ମଙ୍ଗଳବାର ଠାରୁ ଲଗାତାର ତିନି ପକ୍ଷ 45 ଦିନ, ଗୋଟେ ଆସିଲା ଶୁକ୍ଳପକ୍ଷ କୃଷ୍ଣପକ୍ଷ ଶୁକ୍ଳପକ୍ଷ, ଯଦି ଆମେ ତିନି ପକ୍ଷକୁ ସୁନ୍ଦରକାଣ୍ଡ ଖାଲି ଜଣେ ବ୍ୟକ୍ତି ପାଠ କରନ୍ତି ଏବଂ ତା ସହିତ ସୁନ୍ଦରକାଣ୍ଡ ପାଠ କରିବାର କିଛି ଗୋଟେ ନିୟମ ବି ରହିଛି, ସୁନ୍ଦରକାଣ୍ଡର ଯଦି ଆମେ କୌଣସି ସଂକଳ୍ପ କରି ସୁନ୍ଦରକାଣ୍ଡ ପାଠ କଲେ ଆମେ ନିଜେ କରିବା, କୌଣସି ପଣ୍ଡିତଙ୍କ ଦ୍ୱାରା ସପୋଜ୍ ଆମେ କରେଇ ନାହାନ୍ତି, ନିଜ ଦ୍ୱାରା ସେଠି ଆମେ କରିବା, ତେବେ ଯଦି ଆରମ୍ଭ କରୁଛନ୍ତି ଆପଣଙ୍କର କୌଣସି ଏକ ମାନସିକ ରଖି ଆପଣ ଆରମ୍ଭ କରନ୍ତୁ, ଗୋଟେ ସଂକଳ୍ପ ଗୁଆ ହାତରେ ଧରନ୍ତୁ, କଳସ ସ୍ଥାପନ କରନ୍ତୁ, କିନ୍ତୁ ରାମ ଦରବାରଙ୍କର ଫଟୋ ରଖିବେ, ହନୁମାନ ଥିବେ, ତାଙ୍କ ଦରବାର ଆପଣମାନେ ଜାଣି ରଖନ୍ତୁ, ରାମାଭିଷେକ ଫଟୋ ଯାହା ମ୍ୟାଡ଼ାମ କହୁଛନ୍ତି, ରାମଚନ୍ଦ୍ର ଭଗବାନ ସୀତା ଦେବୀ ଲକ୍ଷ୍ମଣ ସପରିବାର ସହିତ ସମ୍ପୂର୍ଣ୍ଣ ଦରବାର ଏବଂ ପାଦ ପାଖରେ ସେବ୍ୟମାନ ହନୁମାନ ଥିବେ, ଆପଣ କଳସ ସ୍ଥାପନ କଲେ ଏବଂ ଗୋଟା ଫଳ ଭୋଗ ଲାଗି କରିବେ, ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ସୁନ୍ଦରକାଣ୍ଡ ପାଠ କରିବେ, 45 ଦିନ ବାହାରେ ଜଳ ପିଇବେ ନାହିଁ, କ୍ଷୀର ଚାହା କୌଣସି ବାହାରର ଖାଦ୍ୟ ଆପଣ ଖାଇବେ ନାହିଁ, ଆମିଷ ତ ବିଲକୁଲ ନୁହେଁ, ପିଆଜ ରସୁଣ ଗୋଟିଏ ଥର ଖାଇବେ, ଯେମିତି ହବିଷାନ୍ନ ଗୋଟିଏ ଥର,
ग्रहण करेंगे देखिए आपड़ जी से श्रद्धार सहित करा 45 दिन हुए तो पूरी पूर्व भगवान आपण को आपण मनस्कामना पूरण करदे थे। आउ गोटे कथा हूँ सुंदरकांड जितेबले कौन सी लीगल डिस्प्यूट चली लीगल समस्या चली आप भूल न करी दंड पाँच से क्षेत्र में आप जब सुंदरकांड करती भी आपण को आपण कष्ट लाघव है घरे अनेक प्रकार वास्तुदोष थाए घर भितर अशांति कलह स्वास्थ्यगत समस्या आम घर पर भितर जो 2-5 जन 10 जन रही था क्या मन क्या सहित मिश्र मनमालीन देखा देते पारिवारिक कष्ट आसते बहुत गुड़े प्रेत भूत बाधा बहुत किसी आसते से क्षेत्र में घरे भी सुंदरकांड करें सुंदरकांड पारायण करें सुंदर पर आसे तेणु दर्शक बंधु आम जाणिले विश्वास मिल हरी तर्के बहु दूर एवं मु पंडित जी पाखक फेरबी जेपरी मैडम कहले सुंदराकांडर पारायण आपण माने जानिथिबे महाप्रभु जगन्नाथ पाखरे नित्य पाठ करा जाउथिबा एवं ओडिया घर प्रत्येक घरे पाठ करा जाउथिबा सुंदर विषय वस्तु श्रीमद जे कि आमर ओडिया पंचसखा मध्यरु अन्यतम जगन्नाथ दास महाप्रभु द्वारा रचित ओडिया भागवत तार मध्य पारायण करा जाय थाय एवं आउ केउ केउ पुस्तकर पारायण करिबा द्वारा आमको किछि भगवान का कृपा मिलिथाय से विषय आमको पंडित जी कहिबे। निश्चित भाव रे जेहेतु महाकार्तिक व्रतर ये पंचुक समय आज्ञा से पंचुक समय थिवारु पांच प्रकार प्रथमतः महाप्रभुंकर पांच प्रकार बेश अछि से पांच प्रकार बेश भितरे एकादशी रे महाप्रभु लक्ष्मी नारायण बेश होइथांती आमे लक्ष्मी नारायण को ऊपर आलोचना पूर्व करिचे पंचदेव उपासना द्वितीय दिन टी महाप्रभुंकर बांकोचुड़ा बेश बांकोचुड़ा कहिले भगवान श्रीकृष्णंकर बेश से दिन विशेष भाव में आपण माने देखिबे जो पारायण शब्दटा आमे आनिले आज्ञा एटी भागवत सप्ताह अछि सप्ताहव्यापी भागवत को होउचंती संकल्प करी आचार्य मानक द्वारा स्वतंत्र भाव में करि पारंती नचेत निजे मध्य आपण होउचंती शुद्धपुत भाव पर मध्य करिपारिबे। द्वितीय कथा कार्तिक महात्म्य श्रवण सहित गोटे पंचक व्रत भी स्वतंत्र होउचंती पारायण अछि कारण पंचक व्रत टी मध्य प्रत्येक दिन होउचंती पाठ करिबा बा सुनिबा ये दुटा आगे मध्य पुण्य होइथाय ए तो व्यतीत ए मासरे आउ मध्य अन्यान्य प्रकार पुराण को जो माने श्रवण करंती स्वतंत्र भाव में मस सारा कार्तिक महात्म्य आम श्रवण करु ये पंचुक व्रत भितर हो प्रख्यात पुराण गुड़िक किए श्रवण करे कि अनुष्ठान करे विभिन्न अनुष्ठान हुए अनुष्ठान कहले किए भगवान शिवंकर उपासना करती कारण ये जो मैंने शैव आप जानते आमर ओडिशार प्रख्यात देवता हूँ धवलेश्वर महाप्रभु महाप्रभु स्वतंत्र भाव में सोमवार व्रत अच्छी सोमवार धवलेश्वर उपासना वैकुंठ चतुर्दशी से ना दिखाई वैकुंठ चतुर्दशी जहाँ कहले तेज से भाव में अन्न शैव क्षेत्र मानक शैव उपासना अच्छी शिवपुराण पाठ करतु विष्णु पुराण पाठ करतु कारण अष्टादश पुराण जेहेतु अच्छी समय अनुक्रम यही सब महान समय जो मैंने श्रवण करेंगे और पाठ करेंगे निश्चित भाव पुण्य हम एथेर संदेह ना तेब जहाँ कहते पंडित जी आम सटकर्म भितर आसे जपरी जजन जाजन अध्ययन अध्यापना दुईटी कथा तेणु पारायण शब्दर सुंदर भाव व्याख्या आम पाइले आम फेर ज्योतिर्विद महोदय पाखक से आमको कहे तुलाशि विचाराशि धनुराशि कौन रही व्यवस्था तुलाशि व्यक्ति विशेष माने तुलाशि वर्तमान तो समय से ष्ठस्थ बृहस्पति अच्छी शनि निचस्थ अच्छी दीर्घधन देरी रोग ऋण शत्रु अच्छा बर्तमान हाँ सम्मुखीन होती कौन नूतन कार्य सफलता अर्जन करदी से सबूर जी शुक्र शुक्र गोटे एमती ग्रह समस्त सुख प्रदान कर विलास व्यसन सुख प्रदान करती तो शुक्रपाई यदि आप प्रतिकार समय करती शुक्र ग्रह पाई तुलाशि अधिपति जो शुक्र शुक्रपाई कौन प्रतिकार करेंगे तो मसपन्नी गोटे वृक्ष मिलूँ ताको पूजा करते समय आने वृक्ष कथा कहीं कौच यही समय वृक्ष आनी घरे पूजा करिया प्रतिष्ठा करिया बहुत गुरुत्वपूर्ण रही कले आप शुभफल प्राप्त करें जेकोसी दिन हूँ आपंकर
ଯେକୌଣସି ଦିନ ନାଶପନି ବୃକ୍ଷକୁ ଆଣିକି ଘରେ ସ୍ଥାପନ କରନ୍ତୁ ଏବଂ ତାକୁ କ୍ଷୀର ଅରୁଆ ଚଳେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଚକ୍ଷୁ ଜାତୀୟ ରୋଗ ଯଦି ଥିବ ମଧ୍ୟ ବି ତା ସହିତ ଗୁପ୍ତ ରୋଗ ଥିବ ମଧ୍ୟ ଭଲ ହେବ ଏବଂ ନାଶପନି ବୃକ୍ଷ ଶୁକ୍ରଙ୍କର ଗୋଟେ ପଜିଟିଭ୍ ଏନର୍ଜି ପ୍ରଦାନ କରେ ତ ଆପଣ ଆଗାମୀ ଦିନରେ ଶୁଭ ପତ୍ରରେ ତା ସହିତ ମଧ୍ୟ ଆପଣ କ'ଣ କରିବେ ମା କମଳା ହେଉଛନ୍ତି ଇଷ୍ଟଦେବୀ ଶୁକ୍ରଙ୍କର ଇଷ୍ଟଦେବୀ କମଳା ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା ମହାଦେବଙ୍କର ମଧ୍ୟ ଆରାଧନା ନିଶ୍ଚିତ ହର ହରି ଏ ଦୁଇ ଜଣ ଏକା ଏମାନଙ୍କୁ ପୂଜା ଅର୍ଚ୍ଚନା କିଛି କଲେ କିଛି ଅସୁବିଧା ନାହିଁ ଆଜ୍ଞା କିନ୍ତୁ ବିଶେଷ ଭାବରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ଶ୍ରୀସୂତ ଯେଉଁଟା କୁହାଯାଉଛି ଶ୍ରୀସୂତ ଘରେ ପାଠ କରିବେ ଆହୁରି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରେ ଏବେ ଆସିବା ବିଛା ରାଶି ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ବର୍ତ୍ତମାନ ପିରିୟଡ଼ରେ ମୁଁ ସାଧାରଣତଃ ଭାବେ ଆଣିଛି ବିଛା ରାଶିର ବାଧକ ହେଉଛି ଶନି ଆଜ୍ଞା ଆଜ୍ଞା ଶନି ଗ୍ରହ ତ ବିଛା ରାଶିର ବାଧକ ଶନି ଗ୍ରହ ଯେତେବେଳେ ତ ବହୁତ ବ୍ୟକ୍ତି ଆପଣ ଶନି ମଙ୍ଗଳର ଦୋଷ ଅଛି ମାଙ୍ଗଳିକ ଦୋଷ ଦେଖିଲେ ମଙ୍ଗଳ ଦୋଷ ତ ଗୋଟେ ଅଛି ଆଜ୍ଞା ତା ସହିତ ଶନି ମଙ୍ଗଳ ଦୋଷ ଗୋଟେ ଅଛି ଆଜ୍ଞା ଆଜ୍ଞା ତ ଯେକୌଣସି ବିଛା ରାଶିର ବ୍ୟକ୍ତିବିଶେଷମାନେ ବିବାହ କ୍ଷେତ୍ରରେ ସମସ୍ୟା କିମ୍ବା ବିଛା ରାଶିର ବ୍ୟକ୍ତିବିଶେଷମାନେ ବିବାହ ହୋଇଛନ୍ତି ତାହେଲେ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରୁଛି ବର୍ତ୍ତମାନଙ୍କୁ ତ ସେ ବ୍ୟକ୍ତିବିଶେଷମାନଙ୍କୁ ମୁଁ କହିବି ଏଇ ସମୟରେ ଏଇ ଯେଉଁ ସମୟରେ ଯଦି ମଙ୍ଗଳଙ୍କ ଆରାଧନା କରି କୌଣସି ଗୋଟେ ବ୍ରାହ୍ମଣ କିମ୍ବା ଗ୍ରହ ବିପ୍ରଙ୍କୁ ମଙ୍ଗଳଙ୍କର ଦ୍ରବ୍ୟ ଯେଉଁଟା ଆମେ ଲାଲ ରଙ୍ଗର ବସ୍ତ୍ର ହଉ ଲାଲ ରଙ୍ଗର ଦ୍ରବ୍ୟ ରକ୍ତଚନ୍ଦନ ଲାଲ ରଙ୍ଗର ଦ୍ରବ୍ୟ ହଉ ବର୍ତ୍ତମାନଙ୍କୁ ତତ୍ ସହିତ ଗୋଟେ ତମ୍ବା ବୋଲି ଗୋଟେ ଧାତୁ ମିଳୁଛି ତମ୍ବା ସେ ଭୋଜନ ସହିତ ଦାନ ଦିଆଯାଏ ତ ଏ ମଙ୍ଗଳ ଯେଉଁ ଗ୍ରହର ସମସ୍ୟା ବି ବୈବାହିକ ସମସ୍ୟା ଥାଏ ତାହା ଖଣ୍ଡନ ହୋଇଯାଏ ମୋତେ ବି ଏହି ସମୟରେ ତ ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଏହି ସମୟରେ ଏହି ପ୍ରତିକାର କରନ୍ତି ବିଶେଷ ଶୁଭଫଳ ପ୍ରଦାନ କରିବେ ଧନୁରାଶିର ଅଧିପତି ବୃହସ୍ପତି ଆଜ୍ଞା ରାଶି ଅଧିପତି ବୃହସ୍ପତି ବର୍ତ୍ତମାନ ପ୍ରିୟ ଧନୁରାଶି ପାଇଁକି ଚତୁର୍ଥ ବୃହସ୍ପତି ଆଜ୍ଞା ବର୍ତ୍ତମାନ ଅତ୍ୟନ୍ତ ଅଶୁଭକାରକ ସମୟ ଚାଲିଛି ବୃହସ୍ପତି ଶୁଭ ନାହିଁ ତତ୍ସହିତ ଦେଖନ୍ତୁ ସେ ଶନି ମଧ୍ୟ ଅଶୁଭ କାହିଁ କହିବା ଆମେ ଶନିଙ୍କ ଗୁରୁ ହେଉଛନ୍ତି ବୃହସ୍ପତି ଯେତେବେଳେ ବୃହସ୍ପତି ନିଚସ୍ତ ହୋଇଯାଆନ୍ତି ଶନି ଯେତେବେଳେ ଦୃଷ୍ଟି ପ୍ରଦାନ କରନ୍ତି ନାହିଁ କାରଣ ବୃହସ୍ପତି ଦକ୍ଷିଣ ଆକାରରେ ପାଠ ପଢ଼ିଛନ୍ତି ବିଦ୍ୟା ଧରିଛନ୍ତି ତ ଦକ୍ଷିଣାକେ ମାଗିଛନ୍ତି ମୋର ଯାହାପରେ ଶୁଭଦୃଷ୍ଟି ପଡ଼େ ତୁମେ ସେଠି ଶୁଭଦୃଷ୍ଟି ପ୍ରଦାନ କରିବ ଯେହେତୁ ବୃହସ୍ପତିଙ୍କ ଶୁଭଦୃଷ୍ଟି ନାହିଁ ଧନୁରାଶି ପାଇଁକି ଧନୁରାଶିର ବ୍ୟକ୍ତି ବିଷୟରେ କ'ଣ ବର୍ତ୍ତମାନ ପିରିୟଡ଼ ସମ୍ମୁଖୀନ ହେଉଥିବେ ବର୍ତ୍ତମାନ ପିରିୟଡ଼ରେ ଅଯଥା ଲିଷ୍ଟିକେସନ ପଶିବେ କୋର୍ଟ କଚେରୀ କଳ କୋର୍ଟ କଚେରୀ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଥିବ ଜମିବାଡ଼ି ହଁ ଜମିବାଡ଼ି ସମସ୍ୟା ସୃଷ୍ଟି କରିବ ପୈତୃକ ସମ୍ପତ୍ତି ବିବାଦ କରିବ କୌଣସି କାର୍ଯ୍ୟ ଉପରେ ଅଚାନକ ଯଦି ମାଲି ମୋକଦ୍ଦମା ଆପଣ କହୁଥିଲେ ମାଲି ମୋକଦ୍ଦମାରେ ଫସି ପାରନ୍ତି ବର୍ତ୍ତମାନ ପିରିୟଡ଼ରେ ତ ତାଙ୍କ ରାଶିଆଧିପତି ଯେହେତୁ ବୃହସ୍ପତି ଏବଂ ଶନି ହେଉଛନ୍ତି ନିଚସ୍ତ ବର୍ତ୍ତମାନ ପାଇଁକି ଧନୁରାଶି ପାଇଁକି ତ ବର୍ତ୍ତମାନ କ'ଣ କରିବେ ଶନିଙ୍କ ପାଇଁ କିଛି ପ୍ରତିକାର ସେମାନେ କରେଇ ନିଅନ୍ତୁ ଶନି ପାଇଁ ପ୍ରତିକାର କ'ଣ କରିବେ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ ବୁଝିପାରିଲେ ବାଡ଼ିଅଁଳା ଯେଉଁ କହିଲେ ଆପଣ ବାଡ଼ିଅଁଳା ବୃକ୍ଷ ଗୋଟେ ଶନିଙ୍କର ହେଉଛି ବୃକ୍ଷ ବାଡ଼ିଅଁଳା ବୃକ୍ଷ ପୂଜା ଅର୍ଚ୍ଚନା କରନ୍ତୁ କ୍ଷୀର ଅରୁଆ ଚାଉଳ ଦେଇ ବାଡ଼ିଅଁଳା ବୃକ୍ଷ ପୂଜା କରନ୍ତୁ ଏବଂ ଆଉ ଗୋଟେ ଜିନିଷ କରିବେ ଏହି ସମୟରେ ବାଡ଼ିଅଁଳା ବୃକ୍ଷକୁ ଚେରକୁ ଆଣି କୌଣସି ଧାରଣ କଲେ ମଧ୍ୟ ବି ସମସ୍ୟା ଆଉ କୌଣସି ଉପୁଜିବ ନାହିଁ ଧନୁରାଶି ବ୍ୟକ୍ତି ବିଷୟରେ ଶୁଭଫଳ ପ୍ରଦାନ ତେବେ ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ ଯାହାକି ତୁଳା ବିଛା ଧନୁ ତିନୋଟି ରାଶିର ତୁଳା ରାଶି ବ୍ୟକ୍ତିବିଶେଷମାନେ ମାସ ପୂର୍ଣ୍ଣି ବୃକ୍ଷ ଏବଂ ତତ୍ ସହିତ ଆପଣଙ୍କର ବିଛା ରାଶିର ବ୍ୟକ୍ତିବିଶେଷମାନେ ମଙ୍ଗଳଙ୍କର ସ୍ୱତନ୍ତ୍ର ଦାନ ଯେପରିକି ରକ୍ତଚନ୍ଦନର କଥା ହେଉ କିମ୍ବା ରକ୍ତ ବସ୍ତ୍ରର କଥା ହେଉ ଏବଂ ଏହା ସହିତ ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷମାନେ ଯାହାକି ଶନିଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ସ୍ୱରୂପ ବାଡ଼ିଅଁଳା ବୃକ୍ଷକୁ ପୂଜାର୍ଚ୍ଚନ କିମ୍ବା ବାଡ଼ିଅଁଳାର ଚେରକୁ ଯଦି ଧାରଣ କରୁଛନ୍ତି ତେବେ ଆପଣଙ୍କ ପାଇଁ ଶୁଭଫଳ ହୋଇପାରିବ ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା କ'ଣ କିପରି ଆମେ ଦାନ ଧର୍ମ କରିବା ହସ୍ତମ ପବିତ୍ରମ ଯଦି ଦାନ ପୁଣ୍ୟ ଏହି ନ୍ୟାୟରେ ଦାନ ପୁଣ୍ୟର ନିହାତି ଆବଶ୍ୟକତା ରହିଛି ଷଟ୍କର୍ମ ଭିତରେ ଆପଣଙ୍କର ଯଜନ ଯାଜନ ଏ ଦୁଇଟି ଶବ୍ଦ ମଧ୍ୟ ଆସୁଛି ତେବେ ପଣ୍ଡିତଜୀଙ୍କ ପାଖକୁ ଯିବି ଏ ଯଜନ ଯାଜନ ଆପଣମାନେ କିପରି କରିବେ ବା ଦାନ ଧର୍ମ କିପରି କରିବେ ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ସେ ତାର ଜୀବନକାଳ ଭିତରେ ଦାନ କରିବା ଦରକାର ଏଇଟା ହେଉଛି ତାର ଗୋଟେ ସ୍ୱତନ୍ତ୍ର ଅଙ୍ଗ ଯେହେତୁ ଆମେ ଜୀବନଯାପନ କରିବା ପାଇଁ ସଂସାରକୁ ଆସିଛେ ଦାନ ନିହାତି କିଛି କରିବା ଆବଶ୍ୟକ ଷଡ଼ଙ୍ଗ କ୍ରିୟାରେ ଆମର ଆସୁଛି ଯଜନ ଯାଜନ ନିଶ୍ଚିତ ଭାବରେ ଆମର ବ୍ରାହ୍ମଣମାନଙ୍କର ଷଡ଼ଙ୍ଗ କର୍ମ ମଧ୍ୟରେ ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଇଷ୍ଟବୃତ୍ତି ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦାନ ପ୍ରତିଗ୍ରହ ଆଜ୍ଞା ଏଇଭଳି ଭାବରେ ଇଏ ଛଅଟା ଅଙ୍ଗ ସେଥିପାଇଁ ରହିଛି ତେଣୁ ଗ୍ରହଣ କରିବେ ଆଉ ଦାନ ବି କରିବେ ଏ ଦୁଇଟା ହେଉଛନ୍ତି ସେ ବେଦର ଅଙ୍ଗ ଆଜ୍ଞା ସେଇ ଦୃଷ୍ଟିରୁ ଇଏ ସମୟଟି ହେଉଛନ୍ତି ସେଥିପାଇଁ ପ୍ରଶସ୍ତ ପ୍ରଶସ୍ତ କ'ଣ ଗୋଟିଏ ତୁଳସୀ ଉଦ୍ଯାପନ ବ୍ୟବସ୍ଥା ଅଛି ଯାହା ତୁଳସୀଙ୍କର ବୃନ୍ଦାବତୀଙ୍କର କଥା ଆମର ହେଉଛି
ମ୍ୟାଡ଼ାମ୍ କହୁଥିଲେ କିଛି ସମୟ ପୂର୍ବରୁ, ତେବେ ସେ ତୁଳସୀ ଉଦ୍ଯାପନ ବିଧି ଗୋଟେ ମଧ୍ୟ ମହାକାର୍ତ୍ତିକ ମାସରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ହେଇଥାଏ। ଆଜ୍ଞା। କାରଣ ସେଇଥିପାଇଁକା ସେ ଦିନଟିକି ବୈକୁଣ୍ଠ ଚତୁର୍ଦ୍ଦଶୀ ବୋଲି କୁହାଯାଇଛି। ବଡ଼ ଓଷା ଭାବରେ ମଧ୍ୟ ଅନେକ ବ୍ରତୀମାନେ ମଧ୍ୟ ବଡ଼ ଓଷା ପାଳନ କରିଥାନ୍ତି। ତେଣୁ ସେଦିନ ତୁଳସୀ ବୃକ୍ଷଙ୍କୁ ମଝିରେ ରଖି ଯେଉଁମାନେ ମହାକାର୍ତ୍ତିକ ମାସରେ ତାଙ୍କର ସବୁ ହେଉଛନ୍ତି ଦ୍ୱାର ଦେବତା ବି ଅଛନ୍ତି, ଶୀଳ ଅତିଶୀଳ, ଚଣ୍ଡ ପ୍ରଚଣ୍ଡ, ଧାତ୍ରେ ବିଧାତ୍ରେ, ଜୟ ବିଜୟ, ଏସବୁ ବୈକୁଣ୍ଠର ଦ୍ୱାରପାଳ। ଆଜ୍ଞା। ତେଣୁ ସେଇ ବୈକୁଣ୍ଠର ଦ୍ୱାରପାଳଙ୍କୁ ଆବାହନ ପୂର୍ବକ ତୁଳସୀ ଚଉରା ମଝିରେ ରହି ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଉପାସନା ମଧ୍ୟରେ, କାରଣ ଏଇ ଯେଉଁ ପାଞ୍ଚ ଦିନ କାଳ ଜଗନ୍ନାଥଙ୍କର ବେଶ ହୁଏ, ବିଭିନ୍ନ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ଏଇ ଉଦ୍ଯାପନ ବିଧିଟା ଚତୁର୍ଦ୍ଦଶୀ ଦିନ ହୁଏ। ମୁଖ୍ୟ ଭାବରେ ରାଧାକୃଷ୍ଣଙ୍କ ସହିତ ଲକ୍ଷ୍ମୀ ନୃସିଂହଙ୍କୁ ଆରାଧନା କରି ତୁଳସୀ ଦେବୀଙ୍କ ପାଖରେ ଯେଉଁମାନେ ଇଏ ତୁଳସୀ ଉଦ୍ଯାପନ ବ୍ରତ କରନ୍ତି, ଉଦ୍ଯାପନ ହେଉଛି ବୁଝିବା କ'ଣ, ସାଧାରଣ କାର୍ତ୍ତିକ ବ୍ରତ କରନ୍ତି, ସେମାନେ ମଧ୍ୟ ତୁଳସୀ ଉଦ୍ଯାପନ ବି କେହି କେହି କରିଥାନ୍ତି, ବିଭିନ୍ନ ପ୍ରକାର ଦାନ ସେ କରିଥାନ୍ତି। ତେବେ ମୁଁ ଏଇଠି ଆସିବି ପଣ୍ଡିତଜୀ ମ୍ୟାଡ଼ାମଙ୍କ ପାଖକୁ ଆସିବି ଯେ ମ୍ୟାଡ଼ାମ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ'ଣ କ'ଣ ଆମେ ଦାନ ଧର୍ମ କରିବା ଏଇ ସମୟରେ ଯଦ୍ୱାରା ଆମକୁ କିଛି ଶୁଭଫଳ ମିଳିପାରିବ। ଅନ୍ନଦାନ ଠାରୁ ଦାନ ନାହିଁ, ଭଗବାନ କହିଛନ୍ତି ଅନ୍ନଦାନ ଠାରୁ ଦାନ ନାହିଁ। ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆମେ ଖାଦ୍ୟକୁ ଫୋପାଡ଼ି ଦେଉଛନ୍ତି, ଖାଦ୍ୟକୁ ନଷ୍ଟ କରୁଛନ୍ତି। ଗୋଟିଏ ଦାନା ବନେଇ ପାରିବା କି? ଗୋଟିଏ ଅନ୍ନ ଚାଉଳ ଆମେ ବନେଇ ପାରିବା? ପାରିବାନି। ତ ଆମେ ଖାଦ୍ୟ ବହୁତ ନଷ୍ଟ କରନ୍ତି, ଖାଦ୍ୟ ଫୋପାଡ଼ି ଦିଅନ୍ତି। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି ଯେମାନେ ଖାଦ୍ୟ ଯେଉଁଠିକି ପେଟ ବି ତାଙ୍କର ପୁରୁନି, ସେଇ ଜାଗାରେ ଅନ୍ନଦାନ ବହୁତ ଜରୁରୀ। ଅନ୍ନଦାନ ଠାରୁ ଦାନ ନାହିଁ କିଛି। ଯଦି ଆମେ ଅନ୍ନଦାନ ନ କରିପାରିବା, ଖାଇବା ବନେଇକି ଯଦି ଆମେ କାହାକୁ ନ ଦେଇପାରିବା, ତ ସେଇ କ୍ଷେତ୍ରରେ ଆମେ ସେମାନଙ୍କୁ ଅଟା ଡାଲି ଚାଉଳ ସବୁ ଦେଇପାରିବା। ଆବଶ୍ୟକ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ପେଟ ଭୋକିଲା ରହୁଛି, ଯେଉଁମାନେ ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇପାରୁନାହାନ୍ତି। ଆବଶ୍ୟକ ସ୍ଥଳରେ ସବୁବେଳେ ଅପରିଚିତ ବ୍ୟକ୍ତିଙ୍କୁ ଦାନ ଦେବା ଜରୁରୀ, ଏବଂ ଦାନକୁ ସବୁବେଳେ ଗୁପ୍ତ ରଖିବା ଜରୁରୀ। ସେଠି ନା ଫଟୋ ଉଠେଇବା ନା ଭିଡ଼ିଓ କରିବା କିଛି ନାହିଁ, ଦାନକୁ ସବୁବେଳେ ଗୁପ୍ତ ରହିବ ଏବଂ ପୁରା ଅନ୍ନୋନ୍ ପର୍ସନ୍, ଆମର ସହିତ କୌଣସି ସମ୍ପର୍କ ନଥିବ, ସେଇଭଳି ବ୍ୟକ୍ତିଙ୍କୁ ସବୁବେଳେ ଦାନ ଦେବା। ମଧ୍ୟ ଗୋଟେ ବିଧାନ ଅଛି, ଆପଣ ଯାହାଙ୍କୁ ଦାନ କରିବେ ତାଙ୍କୁ କିଛି ଦିନ ପର୍ଯ୍ୟନ୍ତ ନ ଦେଖିଲେ ଆପଣଙ୍କ ପାଇଁ ଭଲ। ହଁ, ସେଇଟା ଭଲ ରହିବ। ଆମେ ଦାନ ଦେଇକି ତ ଆସି ଦାନ ଆମେ ତ ତାଙ୍କୁ ଦବା। ଆଜ୍ଞା। କିନ୍ତୁ ଆବଶ୍ୟକ କ'ଣ ରହିଛି, ଆମେ ସବୁବେଳେ କଥାରେ ଶାସ୍ତ୍ରରେ ଅଛି ଅପାତ୍ରରେ ଦାନ କରିବା କଥା ନୁହେଁ। ଜଣଙ୍କର ଖାଦ୍ୟ ଅଛି, ତାକୁ ଆମେ ତାକୁ ଯଦି ଖାଦ୍ୟ ଦେବା ସେଠି କ'ଣ ମୂଲ୍ୟ ରହିବ? କିନ୍ତୁ ଜଣେ ବ୍ୟକ୍ତିର ଖାଦ୍ୟ ନାହିଁ, ମାନେ ଘରେ ପିନ୍ଧିବାକୁ କପଡ଼ା ଠିକ୍ରେ ନାହିଁ, ଗୋଟେ ପିଲାର ପାଠ୍ୟପୁସ୍ତକ ନାହିଁ, ବହୁତ ଜିନିଷ ରହିଛି, ସେଇ ଜାଗାରେ ଆମେ ଅନ୍ନଦାନ କରିପାରିବା। ଯେଉଁଠି ଯାହାର ଯେଉଁ ଆବଶ୍ୟକତା ଅଛି, ଦାନ ସବୁବେଳେ ଜାତକର ପଞ୍ଚମ ନବମ ଭାବର ଗ୍ରହଙ୍କର କେବେ ବି ଦାନ କରିବେ ନାହିଁ, ଲଗ୍ନାଧିପତିଙ୍କର ଦାନ କେବେ କରିବେ ନାହିଁ। ଲଗ୍ନ ପଞ୍ଚମ ନବମ ଏ ହେଉଛି ତ୍ରିକୋଣ, ଏମାନଙ୍କୁ ଏକରୁ ପାଞ୍ଚକୁ ନେବେ ଗୋଟେ ଲାଇନ୍, ପାଞ୍ଚରୁ ନଅକୁ ନେବେ, ନଅରୁ ଏକକୁ ନେବେ ଦେଖିବେ ଗୋଟେ ଟ୍ରାଙ୍ଗେଲ୍ ହେଇଯିବ, ଏ ହେଉଛନ୍ତି ତ୍ରିକୋଣ। ଏକ ପାଞ୍ଚ ନଅର ଘରର ଦାନ କେବେ କରିବେ ନାହିଁ। ଦାନ ସବୁବେଳେ ମାରକ ବାଧକର କରାଯାଏ। ଦ୍ୱିତୀୟ ସପ୍ତମ ଅଷ୍ଟମ ଦ୍ୱାଦଶ ଷଷ୍ଠ ଏଇ ଭାବର ଯେଉଁ ଗ୍ରହ ଅଛନ୍ତି, ପ୍ରତ୍ୟେକ ଗ୍ରହଙ୍କର ଦ୍ରବ୍ୟ ରହିଛି, ଆପଣ ସେମାନଙ୍କର ଦାନ କରିପାରିବେ। ଅଷ୍ଟମ ଭାବର, ଅଷ୍ଟମ ହେଉଛି ଡେଥ୍ ହାଉସ୍, ଆପଣଙ୍କର ଆମର ମୃତ୍ୟୁଟା କିଭଳି ଭାବରେ ହେବ, ମୃତ୍ୟୁଭେଦ ସେଟା ହେଉଛି ଅଷ୍ଟମ। ତେଣୁ ଜାତକର ସବୁଠୁ ପୀଡ଼ାଦାୟକ ଘର ହେଉଛି ଅଷ୍ଟମ କଷ୍ଟ। ଅଷ୍ଟମର ଦଶା ଅନ୍ତଦଶ ଚାଲିଲା, ମୃତ୍ୟୁ ତ ହବନି କିନ୍ତୁ ମୃତ୍ୟୁ ଠାରୁ ଅଧିକ କଷ୍ଟ ଦେବ। ତେଣୁ ସେଥିପାଇଁ କାର୍ତ୍ତିକରେ ଆପଣ କ'ଣ କରନ୍ତୁ, ଆପଣଙ୍କର ଜାତକର ଅଷ୍ଟମ ଭାବକୁ ଆସନ୍ତୁ। ଅଷ୍ଟମ ଭାବର ଯେଉଁ ଗ୍ରହ ଅଛନ୍ତି ସେଇ ଗ୍ରହଙ୍କ ରିଲେଟେଡ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣଙ୍କର କନ୍ୟା ଘରଟା ପଡ଼ିଯିବ ଅଷ୍ଟମ ଘର, କନ୍ୟା ଘରର ଅଧିପତି ହେଲେ ବୁଦ୍ଧ। ବୁଦ୍ଧଙ୍କର କ'ଣ ରହିଲା ଜିନିଷ? ବୁଦ୍ଧଙ୍କର ହେଉଛି ମୁଗ ଡାଲି। ବୁଦ୍ଧଙ୍କର ବୁଦ୍ଧ ହେଉଛନ୍ତି ଛୋଟ ଛୋଟ ପ୍ଲେ ସ୍କୁଲର ପିଲା ହେଉଛନ୍ତି ବୁଦ୍ଧ। ପିଜୁଳି, ପୋଦିନା, କଞ୍ଚାଲଙ୍କା, ଧନିଆ, ପାଳଙ୍ଗ, ଯେତେ ସବୁ ଗ୍ରୀନ୍ ଭେଜିଟେବୁଲ୍ ରହିଲା ଏବଂ ମୁଗ ଡାଲି ରହିଲା, ଇଏ ସବୁ ହେଲା। ଏବଂ ପାଠ୍ୟ ପୁସ୍ତକ ଇଏ ହେଉଛି ସବୁ ଦାନ କରିପାରିବେ ବୁଦ୍ଧଙ୍କର, ଯଦି ଅଷ୍ଟମ ଭାବ ହେଇଥିବ। ତେଣୁ ଦାନ କରନ୍ତୁ, ଆବଶ୍ୟକ ବ୍ୟକ୍ତିକୁ ଦିଅନ୍ତୁ, ଯାହାର ପ୍ରକୃତରେ ନିଡ଼ି, ଯିଏ ପାଇବାର ଯୋଗ୍ୟ, ଯିଏ ପାଇଲେ ତାଙ୍କ ଭିତରୁ ଯେଉଁ ସମସ୍ତେ ମୁଣ୍ଡରେ ହାତ ରଖିଦେଲେ ଆଶୀର୍ବାଦ ସେଇଟା ନୁହେଁ, ଭିତରୁ ଭଲ ପାଇବାର ଖୁସିଟା ହିଁ ହେଉଛି ଆଶୀର୍ବାଦ। ଆଉ ସବୁବେଳେ ଦାନକୁ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ମ୍ୟାଡ଼ାମଙ୍କର କଥାବସ୍ତୁ ଏହା ଥିଲା କି ଅପାତ୍ରେ ନ ଦେୟମ୍, ଅପାତ୍ରରେ ଦାନ କରନ୍ତୁ ନାହିଁ, ଯେଉଁଠି ଆବଶ୍ୟକ ସେଇଠି ଦାନ କରନ୍ତୁ, ଏବଂ ଦାନ ଦେଇ ସେଇଟାକୁ ଆମେ ଦେଖେଇ ହେବା ନାହିଁ। ଏଇଠି ଗୋଟିଏ କଥାବସ୍ତୁ ଆପଣମାନଙ୍କୁ ମଧ୍ୟ କହି ରଖିବି,
जहाँ मैडम कहते अन्नदान कथा अन्नर कथा पड़िदात्री माँ भगवती महालक्ष्मी एवं तत्सहित अन्नपूर्णा देवी जदि दर्शक बंधु आपण गृह समय अन्नपूर्णा देवी आराधना आपण जो आपण रोसई घर को सफा सुतर रखी से जदि अन्नपूर्णा को स्थापना पूर्वक पूजार्चना करीति नियम रोचार आपण गृह केबे अन्नर अभाव रहिबो नाही या भितर आमे आसीबा ज्योतिर्विद पाखकु शेष तीनोटी राशि रही आज्ञा मकर कुंभ मीन कौन रहिबो आय उपरे व्यवस्था मकर राशि व्यक्ति विशेष मान पे आमे देखिबा जदि अछ आज्ञा मकर राशि व्यक्ति विशेष माने साधारणत रूपे टिके अलस्वामी हो जाते अलस्वामी विशेष भाव से बहुत अल्प अल्प समय परिश्रम करते बहुत उपार्जन करते बुझे आज्ञा मकर राशि व्यक्ति विशेष मानी राशियाधिपति शनि बुझे आज्ञा बेसी से मैंने इंडस्ट्रीज जान बान ये सब क्षेत्र व्यवसाय प्रति बे कलखाना बेस प्रतिष्ठित था तो कितु बर्तमान मकर राशि जेहेतु बृहस्पति निचस्त बर्तमान पीरियड में राहु भी तक समस्या पीरियड में अच्छा बर्तमान तो शनि राहु दीटा ग्रह जे कि होती जांत्रिक व्यवसाय क्षेत्र में असुविधा सृष्टि कर जो जांत्रिक व्यवसाय कर इंडस्ट्री जो कर क्षेत्र में क्षति सही व्यक्ति विशेष मान विशेष भाव मकर राशि मुझे कहबी से माँ काली आराधना कहीं कार्तिक मसरे कहुए उग्रतारा सुरपाणी सुभद्रा भुवनेश्वरी दक्षिण काली साक्षात जगन्नाथ दक्षिण काली साक्षात जगन्नाथ तो अर्थात आप काली उपासना जहाँ करेंगे जगन्नाथ उपासना करेंगे सामान तो ए समय आप काली मंत्रपाठ करूँ काली चंडी करूँ काली हवन करूँ शनि की पूजा अर्चना करूँ तो विशेष भाव में मकर राशि व्यक्ति विशेष मैंने शुभफल प्राप्त करेंगे कुंभ राशि व्यक्ति विशेष मानी कुंभ राशि व्यक्ति विशेष मानी बर्तमान समय भल अच्छी अत्यंत शुभदायक समय अच्छी द्वितीय बृहस्पति चली शनि स्थिति राशियाधिपति शनिदाय मान स्थित भल अच्छी तो अत्यधिक कौ क्षेत्र शुभफल प्राप्त से कुंभ राशि व्यक्ति विशेष कुंभ राशि व्यक्ति विशेष मैंने जो ओरिएट अच्छा शरीर को लेकिन शारीरिक असुस्थता गति करुँचान पीरियड में देखिए तो से कौन करूँ बर्तमान पीरियड में जेहतु कुंभ राशि अधिपति शनि और से शुभ कारक ग्रह हूँ बृहस्पति बृहस्पति इष्ट देव बा इष्ट देवी माँ लक्ष्मी लक्ष्मीनारायण तारा लक्ष्मीनारायण भी विष्णु भगवान भी विष्णु भगवान पाखे तुलसी अर्पण करूँ तुलसी दान करूँ विष्णु सहस्र नाम पाठ करूँ विष्णु स्तोत्र पाठ करूँ विशेष भाव में शुभ प्राप्त करेंगे एवं आसवा मीन राशि आज्ञा मीन राशि वर्तमान समय खराब अच्छी मुझे जानी जन्म रास स्वराचार्य राम राज्य बनाम गत अर्थात जन्म बृहस्पति मीन राशि भी चली अर्थात जो मैंने चाहूँ सर्विस क्षेत्र में अच्छा पदोन्नति हम ना प्रमोशन प्रमोशन टाइम विलंब कर स्थानांतरित जग इच्छा नोटे जगह अन्य जगह जीवन ट्रांसफर हो तो से मीन राशि व्यक्ति विशेष मैंने यदि ए प्रकार समस्या सम्मुखीन होती बर्तमान पीरियड में आम देखा जेकोसी बर्तमान जो आम आसूची नवमी तिथि गोटे बृहस्पति जो पंचुग नवमी तिथि से दिन राधा पाद दर्शन करवी राधा पाद दर्शन कराए तो से दिन आप पारे कौन सी गुरु जो ब्राह्मण व्यक्ति विशेष ग्रह विपरीत व्यक्ति विशेष मान को किसी हलदी खंड हलदी सहित अरुआ चाउल और मुग जाई ये सब दान दिं देखिए आपण शुभफल प्रदान कर तेज आपन को अशेष अशेष धन्यवाद आपण मान दर्शक बंधु आपण मैंने देखुले आम स्वतंत्र उपस्थापना जहाँ थी पंचुक पंचांग आम आपण मान सहित आलोचना रखिले मेष ठार मीन पर्यंत राशि मानक फलाफल एवं सहित प्रातः स्नान विधि पंचदेव किपर उपासना करे धर्मशास्त्र पारायण एवं दान धर्म कथा तेज आशा करूँ आपण मान निश्चय कार्यक्रम भल लगी आपण मान विदाय नवार समय हो जाए आपण मान विदाय नवा नमस्कार जय जगन्नाथ।